ଆମେ ପ୍ରଭୁ ମୋ ଆୱାଜଟା ଠିକରେ ଯାଉଛି କଥାରେ ପ୍ରଭୁଜୀ ଟିକେ କାହିଁକି ଆସୁଛି ଇକୋ ଟାଇପ୍ରେ ଆସିଲା ପ୍ରଭୁଜୀ ଟିକେ ଆଉ ଥରେ କୁହନ୍ତୁ ତ ହରେ କୃଷ୍ଣ ପ୍ରଭୁ ଆସୁଛି ଇକୋ ଆସୁଛି ପ୍ରଭୁଜୀ ଆଉ ଗୋଟେ ସିଷ୍ଟମ୍ ପାଖରେ ଅଛି ବୋଧେ ବନ୍ଦ କରିଦେଉଛି ମ୍ୟୁଟ୍ରେ ରଖିଦିଅନ୍ତୁ ପ୍ରଭୁ ବର୍ତ୍ତମାନ ଠିକ୍ ଅଛି ପ୍ରଭୁ ହଁ ପ୍ରଭୁଜୀ ଏବେ ଠିକ୍ ଆସିଲା ବହୁତ ବହୁତ ଧନ୍ୟବାଦ ପ୍ରଭୁ ଆଉ ସମସ୍ତ ଏବେ ବି ଇକୋ ହେଉଛି ହଁ ଟିକେ ହଉଛି ପ୍ରଭୁଜୀ ହରେ କୃଷ୍ଣ ଏବେ ବି ହଉଛି ପ୍ରଭୁ ପ୍ରଭୁଜୀ ପୁରା ସ୍ଲାଇଟଲି ହଉଛି ଚଳିବ ସେ ଟିକେ ଚଳିବ ଯଦି କିଛି ହୁଏ ଆମେ କହିବ ପ୍ରଭୁଜୀ ହରେ କୃଷ୍ଣ ପ୍ରଭୁ ଠିକ୍ ଅଛି ପ୍ରଭୁଜୀ ଠିକ୍ ଅଛି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଅନେକ ଅନେକ ସ୍ୱାଗତ ତ ଆଜି ପଞ୍ଚମ ଦିବସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଇସ୍କନ ଇଣ୍ଟରନ୍ୟାସନାଲ ସୋସାଇଟି ଫର କ୍ରିଷ୍ଣ କନସିୟସନେସ୍ ତରଫରୁ ବାଙ୍ଗାଲୋର ତରଫରୁ ଆପଣମାନେ ଆଗ୍ରହ ସହିତ ଶ୍ରଦ୍ଧାପୂର୍ବକ ଏଠାରେ ଯୋଗଦାନ ଦେଉଛନ୍ତି ସେଥିରେ ବହୁତ ଆମେ ସମସ୍ତେ ଉତ୍ସାହିତ ହେଉଛୁ ଆଉ ଆପଣଙ୍କ ପ୍ରୋତ୍ସାହନ ପାଇକରି ଉତ୍ସାହ ପାଇକରି ଏମିତି ଆଗକୁ ଭଗବାନଙ୍କର କଥାଟାକୁ ଭଗବାନଙ୍କର ଚର୍ଚ୍ଚା ଆମେ ଆଗେଇ ବଢ଼େଇବା ତାକି ସମସ୍ତେ ମିଶିକରି ଏ ଜୀବନର ପରମ ଚରମ ଯେଉଁ ଲକ୍ଷ୍ୟ ଅଛି ଭଗବତ ପ୍ରେମ ପାଇବା ପାଇଁ ଭଗବାନଙ୍କ କୃପା ପାଇବା ପାଇଁ ଭଗବାନଙ୍କ ପ୍ରେମ ପାଇବା ପାଇଁ ଆଉ ସମସ୍ତେ ମିଶିକରି ମିଳିମିଶିକରି ଆମେ କେମିତି ଆଗକୁ ବଢ଼ିବା ସେଥିପାଇଁ ପୁଣି ଆପଣମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରି ଗୁରୁ ପରମ୍ପରା ଗୁରୁ ଆଉ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମାଇ ତାଙ୍କଠୁ ଆଶୀର୍ବାଦ ନେଇକରି କଥାଟାକୁ ଆଗେ ବଢ଼େଇବା ହରେ କୃଷ୍ଣ ତା ପୂର୍ବରୁ ମଙ୍ଗଳାଚରଣ ଓମ ଅଜ୍ଞାନ ତିମିରନ୍ଧସ୍ ଜ୍ଞାନାଞ୍ଜନ ଶଲାକୟ ଚକ୍ଷୁରୁନ୍ମିଳିତଂ ଜୈନଂ ତସ୍ମୈ ଶ୍ରୀ ଗୁରବେ ନମଃ ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ଜୈନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍ ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁତ ପଦକମଲଂ ଶ୍ରୀ ଗୁରୁନ୍ ବୈଷ୍ଣବାଂଶ ଶ୍ରୀ ରୂପଂ ସାଗ୍ରଜାତଂ ସହଗଣ ରଘୁନାଥଂ ଇଦଂ ତଂ ସଜୀବଂ ସଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାଂ ସହଗଣ ଲଲିତା ଶ୍ରୀ ବିଶାଖାନିତାଂଶ ହେ ଭକ୍ତ ପ୍ରିୟ ବାନ୍ଧବ ନଟବର ଚୂଡ଼ା କୀରତି ଶେଖରଂ ହେ ଶ୍ୟାମାଶ୍ରୁତି ସୁରଚିରଂ ଭୁବଙ୍ଗ ଭଙ୍ଗୀକ୍ଷଣଂ ହେ ବଂଶୀ ବେଣୁଧରଂ ତ୍ରିଭଙ୍ଗ ଲଲିତଂ ରୂପେ ଜଗନ୍ମୋହନଂ ହେ ଗୋବଶ ପ୍ରତିପାଲ କୁଞ୍ଜ ସଦନଂ ତ୍ରାହି ତ୍ୱମେବଂ ପ୍ରଭୁ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ ତପ୍ତ କାଞ୍ଚନ ଗୌରାଙ୍ଗି ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ ବଂଚାକଳ୍ପତୁର୍ଭ୍ୟ କୃପା ସିନ୍ଧୁବୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶିବାଶାଦି ଗୌରଭକ୍ତବୃନ୍ଦ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ନମଃ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତିବେଦାନ୍ତସ୍ୱାମୀନିତି ନାମିନେ ନମସ୍ତେ ସାରସ୍ୱତ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଅସତ୍ୟଦେଶ ତାରିଣେ ହରେ କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ ଆପଣ ସମସ୍ତଙ୍କୁ ପୁନଃ ସ୍ୱାଗତ ତାହେଲେ ପ୍ରଭୁ ଆପଣ ସ୍କ୍ରିନ୍ ସେୟାର କରିବେ ପ୍ରଭୁ
ତାହେଲେ ସମସ୍ତଙ୍କ ପାଇଁ ପ୍ରଶ୍ନଟା, ଆପଣ ଅବସର ସମୟରେ କ'ଣ କରନ୍ତି? ଆମେ ଯଦି ସମସ୍ତେ ଟିକେ ଟିକେ ଜାଣିବା କ'ଣ ଆମେ କରୁଛୁ, ଯେତେବେଳେ ଆମେ ସମୟ ଅଫିସରୁ ଆସିଛୁ କିମ୍ବା ଘର କାମରୁ ଟିକେ ଆମକୁ ସମୟ ମିଳୁଛି, ସେ ସମୟରେ ଆମେ କ'ଣ କରୁ, କେମିତି କେମିତି ଆମେ କ'ଣ କରୁ ଟିକେ ଜାଣିବା ଟିକେ। ହରେ କୃଷ୍ଣ, କିଏ କହିବେ ପ୍ଲିଜ? କିଏ ବି କହିପାରିବେ, ଆପଣ ନିଜର ମାଇକ୍ଟା ଅନମ୍ୟୁଟ୍ କରିକି କହନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ। ଏବେ ତ ଅବସର ସମୟରେ ମୁଁ ଦେଖୁଛି ଏମିତି ଗୋଟେ ଆସୁଛି ହରେ କୃଷ୍ଣ ଚ୍ୟାନେଲ, ତାହା ଦେହରେ ଯାହା ଯାହା ପ୍ରୋଗ୍ରାମ ଯେତେବେଳେ ଦେଲା ଲାଇଭ ସେଟା ଦେଖୁଛି। ଓ ସୁନ୍ଦର, ତ ଆପଣ ନୂଆ ନୂଆ ଜିନିଷ ଶିଖିପାରୁଥିବେ ହରେ କୃଷ୍ଣ ମୁଖ। ହଁ ହଁ, ସେ ଯଦି ଗୋଟେ ଦଉଛି ଗୋଟେ ବଢିଆ ଲାଗୁଛି ନା, ଡିଭୋଟିଙ୍କ ଲାଇଫ ମତଲବ ସମଥିଂ ଚେଞ୍ଜେସ ନ ଲାଇଫ ରେ ଆସିଲା, ସେଟା ବଢିଆ ଲାଗୁଛି। ୱଣ୍ଡରଫୁଲ, ସେଠୁ ଆମକୁ ଗୁଡ଼ାଏ ପ୍ରେରଣା ମିଳିପାରେ। ଆଜ୍ଞା ଆଜ୍ଞା, ଥ୍ୟାଙ୍କ ୟୁ, ବହୁତ ସୁନ୍ଦର, ଥ୍ୟାଙ୍କ ୟୁ ଭେରି ମଚ୍। ଆଉ କ'ଣ କରନ୍ତି ଏହା ଛାଡ଼ିଦେଲେ? ଆଉ କିଏ କହିବେ, ଅନ୍ୟ କିଏ କ'ଣ କରିବେ? ଆମେ ସମସ୍ତଙ୍କର ଅବସର କିଛି ନା କିଛି ତ 24 ଘଣ୍ଟା ଭିତରେ କିଛି ଅବସର ସମୟ ମିଳିଯାଏ, କ'ଣ କରୁ ଆମେ? ପ୍ରଭୁ ଅକ୍ଷୟ ପ୍ରଭୁ, ଆପଣ କହନ୍ତୁ ପ୍ରଭୁ, ଅବସର ସମୟରେ କ'ଣ କରନ୍ତି ଆପଣ? ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ। ପ୍ରଭୁଜୀ, ବହୁତ ଡିଫିକଲ୍ଟ ଟାଇମ୍ ମିଳିବା ବର୍ତ୍ତମାନ ମିଳିଲେ ମୁଁ ଜପ କରେ ଆଉ କଥା ଶୁଣେ, ଠାକୁରଙ୍କ କଥା ସ୍ପିରିଚୁଆଲ କଥା ଶୁଣେ, ଆଉ ମାନେ ମୁଁ କଥା ଶୁଣେ ପ୍ରଭୁଜୀ, ମୋଷ୍ଟଲି ମୁଁ କଥା ଶୁଣିବାକୁ ବେଶୀ ଭଲ ପାଏ। ସମୟର ଅତ୍ୟଧିକ ସଦୁପଯୋଗ କରୁଛନ୍ତି ଆପଣ ପ୍ରଭୁଜୀ, ମୋର ବେଶୀ ମନେ ରହେନି, ମାନେ ମୁଁ ଯୋଉଟା ଶୁଣେ ବାରମ୍ବାର ମୋତେ ଶୁଣିବାକୁ ପଡ଼େ, କାରଣ ମୋତେ ମନେ ରହେନି, ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ସେଇଟାକୁ ଶୁଣିବା ପାଇଁ। ଆଉ ଯେତେବେଳେ ମୁଁ ସେକେଣ୍ଡ ଟାଇମ୍ ଶୁଣେ ବା ପଢେ, ଯୋଉ ମୋତେ ସେ ଜିନିଷଟା ମୁଁ ଯେତେବେଳେ ପଢେ ମୋତେ ଆହୁରି ବହୁତ ଭଲ ଲାଗେ ସେ ଜିନିଷଟା, ମାନେ ଠାକୁରଙ୍କ ବିଷୟଟା। ମୁଁ ଭାବି ଆଜି ଏଇଟା ନୂଆ ପଢ଼ିଲି, ଯେମିତି ନୂଆ ଯେମିତି ଆଗ୍ରହ ସହିତ ଆମେ ଗ୍ରହଣ କରୁ, ହଠାତ୍ ଗୋଟେ ଜିନିଷ ଶୁଣିଲେ, ଗୋଟେ ଯେମିତି ସପୋଜ୍ କାଲି ପ୍ରଭୁଜୀ ଦଶରଥ ନାଗର କଥା କହୁଥିଲେ, ଯେଉଁମାନେ ନ ଜାଣିଥିବେ ତାଙ୍କୁ ଯେମିତି ପୁରା ସେମାନଙ୍କ ମନରେ ଯେମିତି ପ୍ରିଣ୍ଟ ହେଇଗଲା ସେମିତି ଲାଗେ, ପୁଣି ଆଉ ଥରେ ପଢିଲେ ଆଉ ଥରେ ନୂଆ ଲାଗେ ପ୍ରଭୁଜୀ, ଭଲ ଲାଗେ। ହରେ କୃଷ୍ଣ, ଥ୍ୟାଙ୍କ ୟୁ ପ୍ରଭୁ, ଥ୍ୟାଙ୍କ ୟୁ ଭେରି ମଚ୍, ବହୁତ ବହୁତ ଧନ୍ୟବାଦ। ଆଉ କେହି ଅନୁଭୂତି କହିବେ ଆପଣ ନିଜ ନିଜ? ହରେ କୃଷ୍ଣ ପ୍ରଭୁ, ଦଣ୍ଡତ ପ୍ରଣାମ। ହରେ କୃଷ୍ଣ, ଦଣ୍ଡତ ମାତାଜୀ। ମୁଁ ଅବସର ସମୟରେ ଆଚାର୍ଯ୍ୟ ମାନଙ୍କ କଥା, ଭଗବାନଙ୍କ କଥା ଯୋଉ କୁହନ୍ତି ତାକୁ ଶୁଣେ, ଆଉ ବେଶୀ ସମୟ ଜପ କରେ। ହରେ ବୋଲ। ଆପଣ କିଏ କହୁଛନ୍ତି ଜାଣିପାରିଲେନି ମାତାଜୀ? ସୁଚରିତା ଦେବୀ ଦେଶୀ। ହରେ କୃଷ୍ଣ, ହଁ ଥ୍ୟାଙ୍କ ୟୁ ମହାରାଜ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ହରେ କୃଷ୍ଣ ପ୍ରଭୁ, ଦଣ୍ଡତ ପ୍ରଭୁ। ହଁ, ମୁଁ ଅବସର ସମୟରେ, ଅବସର ସମୟ ତ ବହୁତ କମ୍ ମିଳେ, ସେଥିରେ ମୁଁ ଭାଗବତମ୍, ଭଗବତ ଗୀତା ଆଉ ଚୈତନ୍ୟ ଚରିତ୍ରମୃତର ଯେତେ ଫେଭରାଇଟ୍ ଶ୍ଳୋକ ମୋତେ ଯେତେବେଳେ ଭଲ ଲାଗେ, ମୁଁ ପ୍ରାୟ ସମୟ ତାକୁ ମୁଖସ୍ଥ କରେ, ମନ ରଖିବାକୁ ଚେଷ୍ଟା କରେ, ମୁଖସ୍ଥ ତ ନୁହେଁ, ମନ ରଖିବାକୁ ଚେଷ୍ଟା କରେ, ମ୍ୟାକ୍ସିମମ୍ ସମୟ ମୁଁ ଶ୍ଳୋକରେ ମନ ରଖିବାକୁ ଚେଷ୍ଟା କରେ, ସ୍ପେଶାଲି ଭାଗବତମ୍, ଭଗବତ ଗୀତା ଆଉ ଚୈତନ୍ୟ ଚରିତ୍ର। ଯେମିତି ହେଲେ ବି ଆପଣ ଯୋଡ଼ିକି ରଖିଛନ୍ତି ଠାକୁରଙ୍କ ସହିତ ଭଗବାନଙ୍କର କଥା ଅମୃତରେ, ଧନ୍ୟବାଦ ପ୍ରଭୁ। ପ୍ରଭୁ, ମୁଁ ଟେମ୍ପଲ ଯାଏ ଆଉ ଚାଣ୍ଟିଂ କରେ। ବାଃ, ବହୁତ ସୁନ୍ଦର ପ୍ରଭୁ, ଆପଣ କୋଉଠି ଘର ପାଖରେ ଟେମ୍ପଲ ଅଛି? ମୁଁ ଆକ୍ଚୁଆଲି ଅକ୍ଷୟ ପ୍ରଭୁ, ଆମେ ବାଙ୍ଗାଲୋର ଇସ୍କନରେ କୁମାର ସ୍ୱାମୀ ଲେଆଉଟ ସହିତ ଆସୋସିଏଟ। ଓକେ ପ୍ରଭୁ, ତାହେଲେ ତ ବହୁତ ସୁନ୍ଦର ସମୟ ଆସିଛି, ତୁମେ ଆପଣ ପୁରା ଏକଦମ ଠିକ ଠିକ ସମୟରେ ଉପଯୋଗ କରୁଛନ୍ତି ଆପଣ, ଥ୍ୟାଙ୍କ ୟୁ ଭେରି ମଚ୍। ତ ଆଗକୁ ବଢିବ ତାହେଲେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଏମିତି ସମୟ ଯେଉଁଟା ମିଳୁଛି, କେମିତି ଠାକୁରଙ୍କ ସହିତ ନିଯୁକ୍ତି ହେବା, ଆମ ପାଖରେ ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି, 24 ଆୱାର୍ସ ସମସ୍ତଙ୍କ ପାଇଁ, ଭଗବାନ ଏ ସଂସାରରେ ଯେତେ ପୃଥିବୀରେ ଯେତେ ଅଛନ୍ତି ସମସ୍ତଙ୍କ ପାଇଁ 24 ଘଣ୍ଟା ଦିଆଯାଉଛି, କିନ୍ତୁ ସେ ସମୟଟାକୁ କେଉଁ ହିସାବରେ ଆମେ ୟୁଜ୍ କରୁଛୁ ସେଇଟା ବହୁତ ମୂଲ୍ୟବାନ, ରାଇଟ୍? ତାହେଲେ ଆମେ ପ୍ରଭୁ, କ୍ୟାନ୍ ୟୁ ପ୍ଲିଜ୍ ସେୟାର ପ୍ରଭୁ କରିବେ, ସେୟାର କରିବେ, ଆମେ ଆଗକୁ ଯିବା ଚତୁର୍ଥ ଭାଗରେ।
ଆମେ କ'ଣ କ'ଣ ସବୁ ଡିସ୍କସ୍ କରିଥିଲୁ କର୍ମ ବିଷୟରେ, କର୍ମ କ'ଣ, କର୍ମ କେମିତି ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ସେ ବିଷୟରେ ପ୍ରଭୁଜୀ କାଲି କହିଥିଲେ। ମନୁଷ୍ୟ କର୍ମ ସମାପ୍ତ କରେ ଏବଂ ତାହା ସହ କର୍ମ ସଂଗ୍ରହ ବି କରେ। କ'ଣ ହୁଏ, କର୍ମ ଯେଉଁଟା ଆସୁଛି, ଯେଉଁ କର୍ମ କରୁଛୁ, ପ୍ରତ୍ୟେକ କର୍ମର ତାର ଫଳ ଅଛି, ପଜିଟିଭ କିମ୍ବା ନେଗେଟିଭ। ତ ତାକୁ କ'ଣ କୁହାଯାଏ, ପାପ ଆଉ ପୁଣ୍ୟ। ଆମେ କ'ଣ କରିଚାଲୁ, ଆମେ ଜୀବନରେ ଯେତେ ସବୁ କର୍ମ କରୁଛୁ ସେ କର୍ମର ସେଗୁଡ଼ାକରେ ଆମକୁ ବାନ୍ଧିକିରି ରଖୁଛି ପାପରେ କିମ୍ବା ପୁଣ୍ୟରେ। ତ ଯେମିତି ଯେମିତି ଆମେ ସଞ୍ଚିତ କରି, ଯେମିତି ଗୋଟେ ବ୍ୟାଙ୍କ ବାଲାନ୍ସଟେ ଅଛି, ଯଦି ବ୍ୟାଙ୍କରେ ଆମେ ପଇସାଟା ଡିପୋଜିଟ୍ କରିବା ସେଇଟା ଜମି ଜମିକରି ଯିବ, ସଂଗ୍ରହ ହେଇ ଚାଲିଥିବ। ଆଉ ଯଦି ବ୍ୟାଙ୍କରୁ ଆମେ ପଇସା କାଢ଼ି କାଢ଼ି ଚାଲିଥିବ, ବ୍ୟାଙ୍କଟା ଧୀରେ ଧୀରେ ଖାଲି ହେଇକି ଯିବ। କର୍ମଟା ବି କର୍ମର ଲେଖାଯୋଖା ବି ସେମିତି ବ୍ୟାଙ୍କ ଆକାଉଣ୍ଟ ଭଳିଆ, ପାପର ଆକାଉଣ୍ଟ ପୁଣ୍ୟର ଆକାଉଣ୍ଟ, ସେମିତି କର୍ମଫଳଟା ବି ତାର ଆକାଉଣ୍ଟ ସହିତ ଜଡ଼ିତ। ତାପରେ ପ୍ରଭୁଜୀ କାଲି ବିସ୍ତାର ଭାବରେ କର୍ମ ପ୍ରକାର, କର୍ମର ପ୍ରକାର, ଅକର୍ମ, ବିକର୍ମ, ସକର୍ମ, ତା ସାଙ୍ଗେ ସାଙ୍ଗେ ସଞ୍ଚିତ କର୍ମ, ସାମୂହିକ କର୍ମ, ଏହିସବୁ ବିଷୟରେ ପ୍ରଭୁଜୀ କହିଥିଲେ। ଆଉ ତାପରେ କର୍ମର ଫଳ, ଯେମିତି କର୍ମ କରିବା ସେମିତି ଆମେ ଫଳ ପାଇବା। ଭଲ କର୍ମ କରିବା କର୍ମଫଳ ଭଲ ହେବ, ଯଦି ଖରାପ କର୍ମ କରିବା ନିଶ୍ଚୟ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ। କିନ୍ତୁ କଥାଟା ହେଲା, ଆମେ ଯାହା ବି କରୁଛୁ ସେଥିରେ ଦୁଃଖ ଆଉ ସୁଖଟା ଯୋଡ଼ିଛି, ଆଉ ଭୋଗିବାକୁ ନିଶ୍ଚୟ ପଡ଼ିବ। ଆଉ ସେଟା କେମିତି, କେବଳ ଏଇ ଜନ୍ମରେ କାମ କରିକିରି, କର୍ମ କରିକିରି ଆମେ ଏଇ ଜନ୍ମରେ ପାଇବା ସେଟା ନୁହଁ, ସେଇ ଜନ୍ମରେ ଜନ୍ମ ଜନ୍ମାନ୍ତର ଯେତେବେଳେ ଯେ ପର୍ଯ୍ୟନ୍ତ ଆମର କର୍ମର ସମାପ୍ତି ହେଇନି, ପାପ ଆଉ ପୁଣ୍ୟର ସମାପ୍ତି ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମକୁ ସେ କର୍ମଫଳଟାକୁ ଧରିକିରି ଆମକୁ ଭୋଗିବାକୁ ପଡ଼ିବ, ଦୁଃଖ ହେଉ ବା ସୁଖ ହେଉ। ଆଉ ଗୋଟେ କଥା ମହତ୍ତ୍ୱପୂର୍ଣ୍ଣ ହେଲା, ପାପ ଆଉ ପୁଣ୍ୟ କେତେବେଳେ ବାଲାନ୍ସ କରିହେବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ମୁଁ ଦେବି, ମୁଁ ଜଣଙ୍କଠୁ 200 ଟଙ୍କା ଧରିକିରି ପଳେଇ ଆସିଛି, ଆଉ ସେ ପଇସାଟା ମୁଁ ୱାପସ ଫେରେଇନି, କିନ୍ତୁ ମୋ ମନରେ ପଇସା ଫେରେଇବା ମନୋବୃତ୍ତି ବି ନାହିଁ ହେଲା। ତା ସାଙ୍ଗରେ ସାଙ୍ଗରେ ମୁଁ କ'ଣ କରୁଛି, ମୁଁ ତ ଭାବିଲି 200 ଟଙ୍କା ଆଣିଛି, ମୁଁ 400 ଟଙ୍କା ଜଣକୁ ଦାନ ଦେଇଦେବି ପ୍ରଭୁଜୀଙ୍କ ଠୁ, ୟା ତାଙ୍କଠୁ 200 ଟଙ୍କା ଆଣିଛି, କ'ଣ ହେଲା, କିଛି ନାହିଁ, ମୁଁ 400 ଟଙ୍କା ମୁଁ ଦେଇଦେବି। କିନ୍ତୁ କର୍ମର ନିୟମଟା କ'ଣ, ମୁଁ ଯେଉଁ 200 ଟଙ୍କା ମୁଁ ଆଣିକି ତାଙ୍କ ମୋ ଅଭିପ୍ରାୟରେ ତାଙ୍କୁ ଫେରେଇବାର ଅଭିପ୍ରାୟ ନାହିଁ, ଯେଉଁ ପାପଟା କରୁଛି ସେଇଟାକୁ ବି ମୋତେ ଦୁଃଖ ଭୋଗିବାକୁ ପଡ଼ିବ, କିନ୍ତୁ ତା ସାଙ୍ଗରେ ସାଙ୍ଗେ ଯେଉଁ 400 ଟଙ୍କା ମୁଁ ଜଣକୁ ଦାନ ଦେଇଛି ତାର ପୁଣ୍ୟଟା ବି ମୁଁ ପାଇବି। ତ ପାପ ଆଉ ପୁଣ୍ୟ ଭିତରେ ବାଲାନ୍ସ ହୁଏନି। ଗୋଟେ ଖରାପ କାମ କରିକିରି ତାକୁ ମୁଁ କେମିତି ବାଲାନ୍ସ କରିଦେବି ପୁଣ୍ୟ କାମ କରିକିରି, ସେଇଟା ହବନି। ପାପ କାମ ପାପ ପାଇଁ ପୁଣ୍ୟ କାମ, ଖରାପ କାମ ପାଇଁ ପାପ, ଭଲ କାମ ପାଇଁ ପୁଣ୍ୟ, ଆଉ ଦୁଇଟା ଆମକୁ ଭୋଗିବାକୁ ପଡ଼ିବ। ଆଉ କାଲି ପ୍ରଭୁଜୀ କହିଦେଲେ ଏ ପାପ ଭୋଗିବା ପାଇଁ ତିନି ପ୍ରକାର ଜ୍ୱନି ଅଛି। ଦୁଇ ପ୍ରକାର ଜ୍ୱନି କ'ଣ, ଗୋଟେ ପ୍ରକାର ଜ୍ୱନି ଭୋଗ ଜ୍ୱନି, ଆଉ ଗୋଟେ ହେଲା କର୍ମ ଜ୍ୱନି। ମନୁଷ୍ୟ କ'ଣ କରେ, କର୍ମ ଜ୍ୱନିରେ ଅଛି। କର୍ମ ଜ୍ୱନି ମାନେ କ'ଣ, କର୍ମ ଯେଉଁ କର୍ମ କରିକିରି ତାର ଫଳଟା ପାଏ। କିନ୍ତୁ ପଶୁ ଜ୍ୱନି ଆଉ ଯେଉଁ ଦେବତା ଜ୍ୱନି ଉପରେ ଉର୍ଦ୍ଧ୍ୱରେ ଆଉ ନିମ୍ନରେ ଯେଉଁଠି ଆମେ ରହୁଛୁ, ଜନ୍ମ ନେଉଛୁ, ସେଥିରେ ଆମେ କର୍ମ, ନୂଆ କର୍ମ ସଞ୍ଚିତ ହୁଏନି। ସେଇଟା ଆମେ ଯେଉଁ ମନୁଷ୍ୟ ରୂପରେ ଯେଉଁ କର୍ମ କରୁ ସେ କର୍ମର ଫଳଟାକୁ ଆମକୁ ଦୁଇ ପ୍ରକାର ଜ୍ୱନିରେ ଆମକୁ ଭୋଗିବାକୁ ପଡ଼େ, ଏ ପୁଣ୍ୟାତ୍ମା ଆଉ ପାପାତ୍ମା ରୂପ। ସେଇଟା ଆମେ ଟିକେ ଆହୁରି ଟିକେ ଆଜି ଚର୍ଚ୍ଚା କରିବା। ଆଉ କିଛି, ଆଉ ଏହାର ସମାଧାନ କ'ଣ, ଆମେ କେବେ ଏ କାମ କର୍ମଫଳ ଭିତରେ ସବୁବେଳେ ଏମିତି ଫସି ରହିବା, ନା କ'ଣ ଉପାୟ କ'ଣ ଅଛି? ଭଗବାନ କହୁଛନ୍ତି ଉପାୟ ଅଛି, ବହୁତ ସୁନ୍ଦର ଉପାୟ ଅଛି। ଆଉ ପ୍ରଭୁଜୀ କାଲି ସୁନ୍ଦର ଉପାୟ କ'ଣ କହିଥିଲେ, ଜୀବନର ଶୁଦ୍ଧିକରଣ, ସେଇଟା କ'ଣ, ଆମେ କେମିତି କର୍ମବନ୍ଧନରୁ ବାହାରିକରି ଏଇଟା ଭଗବାନଙ୍କର ଯେଉଁ ଧର୍ମରେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ଆମେ ଏ କର୍ମଫଳରୁ ଆମେ ବିମୁକ୍ତି ପାଇବା। କ'ଣ ସେଥିପାଇଁ କ'ଣ ଉପାୟ, ଏ ବି ସି ଡି, ଏ ଫର୍ ଆସୋସିଏସନ୍, ସାଧୁ ସଙ୍ଘ, ସମସ୍ତଙ୍କ ସାଙ୍ଗରେ ରହିକରି ଭଗବାନଙ୍କର ଭକ୍ତିରେ ଆମେ ଆଗକୁ ବଢ଼ିବା। ବି ଫର୍ ବୁକ୍ ରିଡ଼ିଂ, ଯେତେବେଳେ ଆମେ ପଢ଼ିଲେ ସମସ୍ତେ ଶୁଣିଲୁ ଆମେ
କେମିତି ସେମାନଙ୍କ ଆଉ ସେମାନେ କେମିତି ତାଙ୍କ ସମୟଟା କେମିତି ଉପଯୋଗ କରୁଛନ୍ତି ବୁକ୍ ରିଡିଂ ବି ଫର୍ ବୁକ୍ ରିଡିଂ ସି ସି ଫର୍ ଚାଣ୍ଟିଂ ଭଗବାନଙ୍କର ନାମ ଜପ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ଏ କଲି କଲମସ୍ ମାନେ କଲି କଳିଯୁଗ ପାଇଁ କ'ଣ ଏ ମହୌଷଧି ଏ ସବୁ ପ୍ରକାର ବିଡ଼ମ୍ବନାର ଔଷଧ ମହା ଔଷଧ ଅତୁଟ ଉପାୟ ହଉ ପ୍ରସାଦ ପ୍ରସାଦ ପ୍ରସାଦଟା କ'ଣ ଆମେ ଯାହା କରୁଛୁ ଭଗବାନଙ୍କୁ ଅର୍ପଣ କରିକିରି ସେଇଟା ଯଦି ଆମେ ଗ୍ରହଣ କରିବା ସେଇଟା ପ୍ରସାଦରେ ପରିଣତ ହୁଏ ଆଉ ପ୍ରସାଦରେ କ'ଣ ହୁଏ ପ୍ରସାଦର ମହତ୍ଵ ବହୁତ ବହୁତ ଦିଆଯାଇଛି ଭଗବତ ଗୀତାରେ କ'ଣ କୁହାଯାଏ ପ୍ରସାଦ ସର୍ବଦୁଃଖାନ ହାନିରସ୍ତି ଉପଚାର ଆମର ଯେତେ ପ୍ରକାର ଦୁଃଖ ହେଉଛି ଭଗବାନଙ୍କ ପ୍ରସାଦରେ କ'ଣ ହୁଏ ସେଇଟା ଧୀରେ ଧୀରେ କ୍ଷୀଣ ହେଇଯାଏ ଆଉ କ'ଣ ହୁଏ ପ୍ରସନ୍ନ ଚେତସ ଆସୁ ପରାବୁଦ୍ଧି ଅବତିଷ୍ଠ ଶୀଘ୍ର ହିଁ କ'ଣ ହୁଏ ଆମର ବୁଦ୍ଧି ପରିପକ୍ୱ ହେଇଯାଏ ଆର୍ ପରିପକ୍ୱ ବୁଦ୍ଧିର କାମ କ'ଣ ପରିପକ୍ୱ ବୁଦ୍ଧିର କାମ ହେଲା ଭଗବାନ ସାଙ୍ଗରେ ଭଗବାନ ସହିତ ସମ୍ପର୍କ ଯୋଡ଼ିବ ସେ ବୁଦ୍ଧିରେ ସ୍ଥିର ହେଇଯାଏ ମାନେ ସ୍ଥିର ହେଇଯାଏ ବୁଦ୍ଧିଟା କେଉଁଠି ସ୍ଥିର ହୁଏ ଭଗବାନଙ୍କ ସମ୍ବନ୍ଧରେ ସୋ ଏଇଟା ହେଲା ପ୍ରସାଦର ବହୁତ ମୁଖ୍ୟ ଉଦ୍ଦେଶ୍ୟ ଏ ଚାରିଟା ଜିନିଷ ଆମେ ଯଦି ନିୟମିତ ଭାବରେ କରିବା ସବୁଦିନ କରିବା ତାହେଲେ କ'ଣ ହୁଏ ଆମେ ଆମର ଯେଉଁ କର୍ମଫଳ ଅଛି ସେ କର୍ମଫଳରୁ ଆମେ ବଞ୍ଚିତ ରହିବା ଆଉ ସବୁ କାମ କ'ଣ ହେବ ଅକାମ ଅକାମ ଆଉ କାଲି ପୁଣି ପ୍ରଭୁଜୀ ଗୋଟେ ମୁଖ୍ୟ ଉଦ୍ଦେଶ୍ୟରେ କହିଥିଲେ ଅକାମ ସର୍ବକାମ ବା ମୁଖ୍ୟ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେଣ ଯୁଜତେ ପୁରୁଷ ଆପଣ ଯେଉଁ ଯେଉଁ କାମ କରିଛନ୍ତି ଅକାମ କରନ୍ତୁ ସକାମ କରନ୍ତୁ ମୁଖ୍ୟ କାମ କରନ୍ତୁ ବା ତାଠୁ ଆହୁରି ଉର୍ଦ୍ଧ୍ୱର କାମ କରନ୍ତୁ ଯେଉଁ କାମ କରନ୍ତୁ କିନ୍ତୁ ମନୁଷ୍ୟ ଜୀବନର ପରମ ଚରମ ଉଦ୍ଦେଶ୍ୟ କ'ଣ ତୀବ୍ରେଣ ଭକ୍ତି ଯୋଗେଣ ଅତି ଶୀଘ୍ରତାର ସହିତ ଭଗବାନଙ୍କ ଭକ୍ତି ଯୋଗରେ ଭଗବାନଙ୍କୁ କ'ଣ କରିବାର ଅଛି ଭଗବାନ ସହିତ ଯୋଡ଼ିବାର ଅଛି ତୀବ୍ରେଣ ଭକ୍ତି ଯୋଗେଣ ଯୁଜତେ ପୁରୁଷମ ପରମ ପରମ ପୁରୁଷ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ସେଇଟା ହେଲା ଶୀଘ୍ରତାର ସହିତ କରିବା ସେଇଟା ହେଲା ମନୁଷ୍ୟର ପରମ ଚରମ କର୍ତ୍ତବ୍ୟ ସେଇଟା ହେଲା କାଲି ବିଷୟରେ ଚର୍ଚ୍ଚା ହେଇଥିଲା ତାହେଲେ ଆମେ ଆଗକୁ ବଢ଼ିବା ତାହେଲେ ହରେ କୃଷ୍ଣ ପ୍ରଭୁ ତ ଆଜିର ମୁଖ୍ୟ ବିଷୟ ପ୍ରକୃତି ବିଷୟ ଜାଣିବା ଯେତେବେଳେ ଆମେ ପ୍ରକୃତି ବିଷୟ ଜାଣୁ ପ୍ରକୃତି ବିଷୟ ଆମ ମନରେ ଆସେ ତ କ'ଣ ମନରେ କ'ଣ ଆସେ ମୁଁ ଯଦି ପ୍ରଶ୍ନ ପଚାରିବି ସମସ୍ତଙ୍କୁ କିଏ କହିବେ ପ୍ଲିଜ୍ ପ୍ରକୃତି ବିଷୟ ନେଚର ଯୋଉଟା କହନ୍ତି ପ୍ରକୃତି ତ ପ୍ରକୃତି ବିଷୟ ଭାବିଲେ ଆମେ କ'ଣ ଭାବୁ ମନରେ କ'ଣ ଆସେ କିଏ ବି ଉତ୍ତର ଦେଇପାରିବେ ପ୍ଲିଜ୍ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ ଯେମିତିକି ହାୱା ପେଡ଼ ପୌଦେ ହାୱା ପବନ ସରି ସବୁ ବୃକ୍ଷଲତା ହଁ ଆଉ କ'ଣ ମନରେ ଆସେ ପ୍ରଭୁ ମନୁଷ୍ୟ ପ୍ରକୃତି ମନୁଷ୍ୟ ପ୍ରକୃତି ଆପଣ ମନୁଷ୍ୟ ପ୍ରକୃତି ମନୁଷ୍ୟର ଗୁଣ ଏଗୁଡାକ ଆସେ ନାଇଁ ପ୍ରଭୁ ଭଲ ଗୁଣ ଖରାପ ଗୁଣ ଏମିତି ଏଗୁଡା କଥା କହୁଛନ୍ତି ଆଉ ତାରୁ ମତେ କହିଲେ କି ହଁ ପ୍ରଭୁ ହରେ କୃଷ୍ଣ ପ୍ରକୃତି ବୋଇଲେ ଆମେ ଗୋଟେ ଯଦି ବୁଝିବା ଆମେ ଗୁଣକୁ ବୁଝେ କିନ୍ତୁ ବେଳେ ବେଳେ ସମୟରେ ବା ଆଜିକାର ସମୟରେ ଲୋକମାନେ ବୁଝୁଛନ୍ତି ପ୍ରକୃତି ବୋଇଲେ ଆମର ଚାରିପାର୍ଶ୍ୱରେ ଯାହା ରହିଛି କିନ୍ତୁ କିନ୍ତୁ ଆମେ ପ୍ରକୃତି କହିଲେ ଆମକୁ ସାଧାରଣତଃ ଓଡ଼ିଆରେ କହନ୍ତି ପ୍ରକୃତି ତମର କିଭଳିଆ ପ୍ରକୃତି ମାନେ ଆମେ ସେଇଟା ଗୁଣକୁ ବୁଝୁ ବେଳେ ବେଳେ କିନ୍ତୁ ବେଳେ ବେଳେ ଆମର ଚାରିପାର୍ଶ୍ୱକୁ ବୁଝୁ କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ପ୍ରକୃତି ହେଉଛି ତିନି ଗୁଣର ଅଧିକାରୀ ରଜ ତମ ଗୁଣର ଅଧିକାରୀ ଯାହାକୁ ମିଶିକି ପ୍ରକୃତି ବିଳମ୍ବ ହେଇଛି ବୋଲି ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ବୁଝୁ ବିଲକୁଲ ଏଗୁଡ଼ାକ ଆଜି ଚର୍ଚ୍ଚା କରିବା ଆଉ ଆପଣଙ୍କ ହିସାବରେ ପ୍ରକୃତିକ ହେଲା କି ମନୁଷ୍ୟର ଗୁଣକୁ ବୁଝାଏ ଭଲ ଗୁଣ ଖରାପ ଗୁଣ ରାଇଟ୍ ତ ଆଉ ତା ସାଙ୍ଗରେ ସାଙ୍ଗରେ ଜଡ଼ିତ ଯୋଉ ପ୍ରକାର ଗୁଣ ଗୁଡ଼ାକ ସେଇଟା ଆମେ ନେଚର ମଣିଷକୁ ବୁଝାଏ ରାଇଟ୍ ତ ପ୍ରକୃତିର ଗୁଣ ହେଲା ମୁଖ୍ୟତଃ ଆଜି ପ୍ରକୃତି ବିଷୟ ପଢ଼ିବା ଏ ଯୋଉ ପ୍ରକୃତି ଆମ ସାମ୍ନାରେ ଆମ ସହିତ ଯୋଉ ଯୋଡ଼ିଛି ଆମେ ଯୋଉଟାକି ଆମେ ଦେଖୁଛୁ ଦୃଷ୍ଟି ଜଗତରେ ଯାହା ଦେଖୁଛି ଅନ୍ୟର ଗୁଣାବଳୀକୁ ଦେଖୁଛୁ ଅନ୍ୟର ତାଙ୍କ କ୍ୟାରେକ୍ଟର ଯୋଉଟା କହୁଛୁ ସେ କ୍ୟାରେକ୍ଟରକୁ ବି ସୁଯୋଗ କରେ
से कैरेक्टर मुख्यतः तीन प्रकार रे विभाजित मुख्यतः तीन तीन प्रकार विभाजन रे गुण अच्छे प्रकृति अच्छे प्रकृति सहित जोड़ित नंबर वन है सत्व रजस और तमस सत्व गुण तम गुण और रज गुण ये तीन प्रकार गुण रे प्रकृति निर्मित आ तीन गुण ए सम्मिश्रण रे ये प्रकृति कौन चलायमा आईटा इंडिपेंडेंट भी आ मिश्रित भी संपूर्ण मात्रा में कही पारिनी कि मु संपूर्ण सतगुण अधिकारी आई कही पार संपूर्ण तार क्यारेक्टर रजसिक कि राजस्व गुण कि राजगुण आई कही पार संपूर्ण मात्रा में तामसिक गुण किंतु मुख्यतः ये तीन गुण सम्मिश्रण रे ये प्रकृति सृष्टि ये प्रकृति बंधा प्रभु आपको जीवा तो संसार रे हम जोड़ा देखुचु दृष्टि दृश्य जगत आउ अदृश्य जगत दृश्य आउ अदृश्य जगत भित्रे हमर दी प्रकार जगत अछि गोटे आध्यात्मिक जगत और भौतिक जगत मेटेरियल एनर्जी मेटेरियल जगत आउ गोटे आध्यात्मिक जगत जो जगत रे हमें रहुचु से जगत को हम भौतिक जगत कहुचु और जो जगत रे भगवान श्री कृष्ण भगवान कर जो जगत अच्छी जोटा कि स्पिरिचुअल एनर्जी से रहला आध्यात्मिक जगत तो दीटा जगत भितरे पार्थक्य कौन भगवान भगवत गीता रे कहंती एक आध्यात्मिक जगत रो सुंदर भाव रे वर्णना है ना तद भाषयते सूर्य ना ससंक ना पावक जद्गत्वा निवर्तन्ते तद धामं परमं भगवान निज धाम को एमती प्रकार वर्णना कर कौन जो भी ना सूर्य ना ना चंद्र ना से कौन भगवान का निज आभारे निज प्रकाश प्रकाशित और जी जो ये धाम को ये भगवान का जो जगत को जी जाए थरे जाए से आउ पुनर वापस आउ फेरी आसे और स्वयं प्रकाशित सब किसी स्वयं प्रकाशित चिन्मय और सबू जीव समस्त जीव से कौन सचिदानंद सत चित और आनंद रे सेठी रहते भगवत गीता रे भगवान ये वर्णना कर ब्रह्म संगीत रे ब्रह्मा जी ए भगवान करे चिन्मय आनंदमय आध्यात्मिक जगत विषय कौन ना से नाट्य मतलब जोटी कथा गुड़ा कौन गीत भलिया जी कथा कौच कौन गीत भलिया नाच चलणी केमती नाच भलिया और जमती जो म्यूजिक गुड़ाक सब बेले बेणु मैंने कि मानने बेणु झंकार भलिया सठी शुणा जा और समस्त सेठी कौन आनंदित प्रफुल्लित सेटा है भगवान का चिन्मय सच्चिदानंदमय आध्यात्मिक जगत किंतु ये भौतिक जगत कौन आध्यात्मिक जगत प्रतिबिंब तार अंशी मात्रे एकदम एकदम छोट छोट परिमाण रे से आध्यात्मिक जगत रो किछि ता अंश से भौतिक जगत रे देखिबे को मिले जेमती आनंद सत्यटा सब किछि इम्परमानेंट सेतिपई भगवान भगवत गीता रे कहजोंदि दुखालय अशाश्वत अल्प मात्रा रे हमको एठी देखिबे को मिले परमानेंसी बिल्कुल नहीं सब किछि टेम्पररी आज जोटा अछि ए शरीर भी टेम्पररी कोठी इस भौतिक जगत किंतु आध्यात्मिक जगत से उल्टा सत्य चित्त और आनंद सत्य मण समस्त जीव से शाश्वत भगवान कहते जद्गत्वान निवर्तन्ते तद्धाम परम से जन्म मृत्यु जरा व्याधि अंश मात्र भी नहीं चित्त कौन समस्त ज्ञान रे आवृत्त आओ समस्त को जना आउ आनंद समस्त आनंद हर्षित से कुंठ कुंठ मान कौन दुख से दुख नहीं संपूर्ण मात्रे दुख रहित सेटा है भगवान के धाम सेटा है आध्यात्मिक जगत समस्त जीव सेठी समन्वय भाव रे पूर्ण भाव रे रहंती एवं निज आध्यात्मिक इच्छा गुड़िक तुरंत पूर्ण करती आते कौन करती विरजा कौन कहते चिंतामणि चिंतामणि सदृश
ଆପଣ କୌଣସି ପ୍ରକାର ଚିନ୍ତା ନାହିଁ ଆଉ କ'ଣ ସେଥିରେ ଆମକୁ ଆମ ଆମେ ଯେମିତି ଆମ ଖାଦ୍ୟପେୟ ସବୁ କରିବା ପାଇଁ ଯେତେ ପରିଶ୍ରମ କରୁଛୁ ସେଥିରେ ଦରକାର ନାହିଁ ସେଟା କୁଆଡ଼େ ଯଦି ଯିବାର ଅଛି ସାଙ୍ଗେ ସାଙ୍ଗେ ମାନସିକ ଚିନ୍ତା କରିଲେ ସାଙ୍ଗେ ସାଙ୍ଗେ ଯେଉଁ ଟ୍ରାନ୍ସପୋର୍ଟେସନ୍ର ଆରେଞ୍ଜମେଣ୍ଟ ସବୁ ହେଇଯିବ କିଛି ଖାଇବାକୁ ଇଚ୍ଛା ହେଉଛି ତୁରନ୍ତ ଯେତେବେଳେ ମନରେ ଇଚ୍ଛା କଲେ ସାଙ୍ଗେ ସାଙ୍ଗେ ଆସିବ ସେମିତି ଭାବରେ ସେଟା ସେ ବିରାଜମାନ ତାହେଲେ ନେକ୍ସଟ ଯିବା ଆମେ ପ୍ରଭୁ ଭୌତିକ ଜଗତ ଏଇ ସଂସାରର ଜଗତଟା ଆମେ ଭୌତିକ ଜଗତ ବିଷୟରେ ଆମେ ଯେତେବେଳେ ଆମେ ଦୃଷ୍ଟିଗୋଚର କରୁ ଆପଣ ଭାବନ୍ତୁ ଜଷ୍ଟ ଟିକେ ଆଖିଟାକୁ ବନ୍ଦ କରିକି ପାଞ୍ଚ ସେକେଣ୍ଡ କିମ୍ବା ସାତ ସେକେଣ୍ଡ ପାଇଁ ଜଷ୍ଟ ଆଖି ବନ୍ଦ କରି ଦେଖନ୍ତୁ ଆପଣ ଦୃଷ୍ଟିଗୋଚର କେତେ ଦୂର ହେଇପାରୁଛି ଆଉ ଭୌତିକ ଜଗତରେ ଯେତେବେଳେ ଆମେ ବୁଝୁଛୁ ଆପଣ ମନରେ କ'ଣ ଆସୁଛି ଟିକେ ଭାବନ୍ତୁ ଜଷ୍ଟ କ୍ଲୋଜ୍ ୟୋର୍ ଆଇଜ୍ ଆଣ୍ଡ ଥିଙ୍କ କି ଆକାଶକୁ ଥରେ ଦେଖନ୍ତୁ ଆଉ ଭୌତିକ ଜଗତ କେମିତି ହେଇଥିବ ତାର ବିଷୟରେ ଚିନ୍ତନ କରନ୍ତୁ ଦୃଷ୍ଟିଗୋଚର ହେଇପାରିଲା ଦଶ ସେକେଣ୍ଡ ଭିତରେ କିଏ ଅନୁଭୂତି କରିପାରିବେ ଏନି ୱାନ୍ କୁଡ୍ ଲାଇକ୍ ଟୁ ସେୟାର କିଏ ତାଙ୍କ ଅନୁଭୂତି ସେୟାର କରନ୍ତୁ ଆପଣ ଯେତେବେଳେ ମାନସିକ ଆଖି ବନ୍ଦ କରିକି ମାନସିକ ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି ଭୌତିକ ଜଗତକୁ କ'ଣ ଦେଖିପାରିବେ କ'ଣ ଦେଖିବାକୁ ପାଇଲେ ହରେ କୃଷ୍ଣ ତ ଭୌତିକ ଜଗତଟା କେମିତି ଅଛି ଦେଖିବା ଭଗବତମ ଶ୍ରୀମଦ୍ ଭାଗବତମରେ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ତାର ବର୍ଣ୍ଣନା ଜାଣିପାରିବା ଭୌତିକ ଜଗତଟା କ'ଣ ଏ ପୂର୍ବରୁ ଗୋଟେ ଷ୍ଟୋରୀ ଛୋଟ ଷ୍ଟୋରୀଟା ଯେତେବେଳେ ଭଗବାନ ବ୍ରହ୍ମା ଯେତେବେଳେ ଭଗବାନଙ୍କୁ ମୋହିତ ହେଇକରି ଭଗବାନଙ୍କୁ ଚେଷ୍ଟା କଲେ ଜାଣିବା ପାଇଁ କ'ଣ କଲେ ସେ ନିଜ କମଣ୍ଡଳୁରେ ଭଗବାନଙ୍କୁ ଜାଣି ସେ ଟିକେ ସନ୍ଦେହ କଲେ କେମିତି ହେଇପାରିବେ ପରମ ପୁରୁଷୋତ୍ତମ କୃଷ୍ଣ କେମିତି ହେଇପାରିବେ ସେ ଛୋଟ ବାଳକ ରୂପରେ ଆସିକରି ସେମିତି କେମିତି ତାଙ୍କ ସାଙ୍ଗସାଥିମାନଙ୍କରୁ ମୁହଁରୁ ଝୁଟନ୍ ଖାଉଛନ୍ତି ଝୁଟା ଖାଉଛନ୍ତି ଅଇଁଠା ଖାଉଛନ୍ତି ବ୍ରହ୍ମା ଉପରୁ ଥାଇକି ଦେଖୁଛନ୍ତି ମଧୁମଙ୍ଗଳ ମୁହଁରୁ ଦହି ଭାତ ଦହି ଖିଆ ଚାଲିଛି ସମସ୍ତେ ମିଶିକିରି ଗୋଲାକାର ଗୋଲାପ ବୃତ୍ତିରେ ବସିଛନ୍ତି ସମସ୍ତେ ଭଗବାନ କ'ଣ କରିଛନ୍ତି ସମସ୍ତଙ୍କୁ ଖୁଆଇ ଚାଲିଛନ୍ତି ତାପରେ ମଧୁମଙ୍ଗଳ ଯେମିତି ମୁହଁରେ ପୁରେଇଛନ୍ତି ଦହି ଚାଉଳ ସେ ମଧୁମଙ୍ଗଳ ମୁହଁକୁ ଦେଖି ହାତରେ ମାରିଛନ୍ତି ଦୁଇଟା ହାତରେ ଛାପୁଡ଼ା ଛୁଆମାନେ ଖେଳନ୍ତି ନାହାନ୍ତି ଆଉ ପାଟିରୁ ସବୁ ବାହାରି ଯାଇଛି ଦହି ଭାତ ଦହି ବାହାରି ଯାଇଛି ଆଉ ସେଇଟା କୃଷ୍ଣ କ'ଣ କରୁଛନ୍ତି ସେଇଟାକୁ ଖାଉଛନ୍ତି କେମିତି ଖାଉଛନ୍ତି ବହୁତ ଆନନ୍ଦରେ ଖାଉଛନ୍ତି ଏଇଟା ଦେଖିକିରି ଭୀଷ୍ମ ସରି ବ୍ରହ୍ମା ମୋହିତ ହେଇଗଲେ ଏଇଟା କେମିତି ପସିବୁଲ ଏଇଟା ସାଧାରଣ ଭଗବାନ ତ କରିପାରିବେନି ଏମିତି ମୁଁ ତ ଭଗବାନଙ୍କୁ ରାମ ରୂପରେ ଦେଖିଛି ନରସିଂହ ରୂପରେ ଦେଖିଛି ସବୁ ରୂପରେ ଦେଖିପାରିଛି କିନ୍ତୁ ଏ ରୂପ ମୁଁ କେବେ ଦେଖିନି ଆଉ ବ୍ରହ୍ମାଙ୍କର ସନ୍ଦେହ ହେଲା ଯେତେବେଳେ ବ୍ରହ୍ମାଙ୍କର ସନ୍ଦେହ ହେଲା ସେତେବେଳେ ବ୍ରହ୍ମା କ'ଣ କଲେ ସମସ୍ତ ଗୁପ୍ ସଖା ଭଗବାନଙ୍କର ଯେତେ ବାଛୁରୀ ଥିଲା ସମସ୍ତଙ୍କୁ କମଣ୍ଡଳରେ ଭରିକିରି ବର୍ଷେ ପର୍ଯ୍ୟନ୍ତ ସେ ନିଜ ଆମକୁ ପଳେଇଲେ ଭଗବାନ କ'ଣ କଲେ ଭଗବାନ ସେଟାକୁ ନିଜକୁ କ'ଣ କଲେ ନିଜକୁ ବିସ୍ତାର କଲେ ବର୍ଷେ ପର୍ଯ୍ୟନ୍ତ ବିସ୍ତାର କଲେ ଏଠାରେ ବି ବହୁତ ବଡ଼ ଭଗବାନ ଯୋଜନା ଥିଲା କାହିଁକି ଭଗବାନ ଚାହୁଁଥିଲେ ଯେତେବେଳେ ଗୋପସଖା ଗୁଡ଼ାକ ଗୋପ ନାରୀ ଗୁଡ଼ାକ ସମସ୍ତଙ୍କର ଇଚ୍ଛା ଥିଲା ଭଗବାନଙ୍କୁ କେମିତି ପୁତ୍ର ରୂପରେ ପାଇବା ପାଇଁ ଆଉ ନିଜକୁ ବିସ୍ତାର କରିକି ସମସ୍ତଙ୍କର ପୁତ୍ର ରୂପରେ ସ୍ନେହ ପାଇଲେ କିନ୍ତୁ ବ୍ରହ୍ମାଜୀ ଜାଣିପାରିଲେନି ସେ କାହା ସାଙ୍ଗରେ ଏଇ ଖେଳ ଖେଳୁଛନ୍ତି ତାପରେ ବ୍ରହ୍ମାଜୀ କ'ଣ କଲେ ତାପରେ କମଣ୍ଡଳରେ ନେଇକିରି ବର୍ଷେ ପାଇଁ ରଖିଲେ ତାପରେ ଭଗବାନ ବର୍ଷେ ପର୍ଯ୍ୟନ୍ତ ନିଜକୁ ଗାଈ ବାଛୁରୀ ଛୁଆ ତାଙ୍କ ସଖା ହିସାବରେ ସମସ୍ତଙ୍କୁ ରହିକରି ସମସ୍ତଙ୍କୁ ଆନନ୍ଦ ଦେଲେ ବର୍ଷେ ପରେ ଯେତେବେଳେ ବ୍ରହ୍ମା ଜାଣିପାରିଲେ କେଡ଼େ ବଡ଼ ଭୁଲ କରିଛନ୍ତି ସେ ଭଗବାନ ପାଇଁ ଆସିଲେ ଆଉ ତାପରେ ଶିଖିଲେ ଅସଂଖ୍ୟ ବ୍ରହ୍ମା ସେଠାରେ ଆସିଛନ୍ତି ଅସଂଖ୍ୟ ବ୍ରହ୍ମା ତାହେଲେ ଅସଂଖ୍ୟ ବ୍ରହ୍ମା ଆସିଲେ କୋଉଠୁ ତ ଭଗବତମରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି ଏ ଭୌତିକ ସଂସାରରେ ଯୋଉଟା ଆମେ ଦେଖୁଛୁ ଦୃଷ୍ଟିଗୋଟରେ ଯୋଉଟା ଆଖିରେ ଦେଖାଯାଉଛି ସେ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି
ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଆମେ ଯୋଉଠି ରହୁଛୁ ସେ ଗୋଟିଏ ମାତ୍ର ବ୍ରହ୍ମାଣ୍ଡ, ବୁଝିପାରିଲେ? ଅନନ୍ତ କୋଟି ବ୍ରହ୍ମାଣ୍ଡ ମଝିରେ ଆମେ ଯୋଉଠି ରହୁଛୁ, ଏ ପୃଥିବୀ ଯୋଉଟା ଅଛି ସେଥିରେ ମାତ୍ର ଗୋଟିଏ ବ୍ରହ୍ମାଣ୍ଡରେ ଆମେ ଅଛୁ। ଏମିତି ଅନେକ ଭୌତିକ ଜଗତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ଆଉ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରୁ ଗୋଟେ ବ୍ରହ୍ମାଣ୍ଡରେ ଯୋଉଠି ଆମେ ରହୁଛୁ ସେ ବ୍ରହ୍ମାଣ୍ଡର ସୃଷ୍ଟି କେମିତି ସେଇଟା ଦେଖିବା। ପ୍ରଭୁ କ୍ୟାନ୍ ୟୁ ପ୍ଲିଜ୍ ଶେୟାର ଏ ବ୍ରହ୍ମାଣ୍ଡ ରଚନା କେମିତି, ଏଠୁ ଆମେ ଜଣାପଡ଼ିବୁ। ଚଉଦ ବ୍ରହ୍ମାଣ୍ଡ ଆପଣ ଶୁଣିଛନ୍ତି, ଚଉଦ ଭୁବନ, ଚଉଦ ଭୁବନ ଏ ବ୍ରହ୍ମାଣ୍ଡ, ଏଇଟା ଗୋଟେ ବ୍ରହ୍ମାଣ୍ଡ, ଏମିତି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ ଅଛି ଏ ବ୍ରହ୍ମାଣ୍ଡର। ଆପଣ ଦେଖନ୍ତୁ ଏଇଟା ହେଲା ମଝିରେ, ଯଦି ଦେଖିବେ ପ୍ରଭୁ ଆପଣ ଆପଣ ପଏଣ୍ଟର କରିପାରିବେ ପ୍ରଭୁ ଆପଣ? ହଁ ହଁ ରାଇଟ୍, ଏଠି ଦେଖନ୍ତୁ ଭୋର ଲୋକ, ଏ ପୃଥିବୀ ଲେଖା ହେଇଛି ଏଠି, ଏଇଟା ଆମେ ମଝିରେ ପୃଥିବୀଟା ଅଛି ମଝିରେ ସ୍ଥିର, ହଁ ଏ ମଝିରେ ପୃଥିବୀ ଅଛି, ଏଇଟା ହେଲା ପୃଥିବୀ। ପୃଥିବୀରୁ ଉପରେ ଛଅଟା ଲୋକ ଅଛି ଆଉ ପୃଥିବୀ ତଳେ ସାତଟା ଲୋକ ଅଛି, ଉର୍ଦ୍ଧ୍ୱ ଲୋକ ଆଉ ନିମ୍ନ ଲୋକ, ଏଇଟା ହେଲା ବ୍ରହ୍ମାଣ୍ଡର ରଚନା, ଗୋଟେ ମାତ୍ର ବ୍ରହ୍ମାଣ୍ଡ। ଆମେ ବର୍ତ୍ତମାନ ରହୁଛି ଏ ଭୂଲୋକରେ, ଓଡ଼ିଶାରେ, ଭାରତବର୍ଷରେ, ଭାରତବର୍ଷରୁ ସେଠି କେଉଁଠି ଓଡ଼ିଶାରେ, ବାଙ୍ଗାଲୋରରେ କି ପୁରୀରେ ରହୁଛି, ଏମିତି ଆମେ ରହୁଛୁ। କିନ୍ତୁ ଆମର ଉପରକୁ କ'ଣ ଅଛି, ଛଅଟା ଲୋକ ଆହୁରି ଅଛି, କ'ଣ କ'ଣ ସେଇଟା? ଭୋର ଲୋକ, ସ୍ୱର୍ଗ ଲୋକ, ମହର ଲୋକ, ଜନର ଲୋକ, ତପର ଲୋକ, ସତ୍ୟ ଲୋକ, ଯେଉଁଟାକି ବ୍ରହ୍ମା ଲୋକ କୁହାଯାଇଛି। ଏମିତି ଛଅଟା ଲୋକ ଏମିତି ଆମ ପୃଥିବୀ ଉପରେ ଅଛି। ତାପରେ କ'ଣ ଅଛି ତଳେ, ପୃଥିବୀ ତଳେ କ'ଣ ହୁଏ? ଅତଲ, ବିତଲ, ସୁତଲ, ତଳାତଲ, ମହାତଳ, ରସାତଳ ଆଉ ପାତଳ, ଏଇ ପ୍ରକାର ସାତଟା ଆମେ ପୃଥିବୀ ତଳେ ଆମେ ସାତଟା ଲୋକ ପାଇବା। କିନ୍ତୁ ଯେତେବେଳେ ଚଉଦଟା ଲୋକ ପାଇବା, ଏ ମୁଁ ଯେଉଁଟା ରଜ ପୁରେ ସମଗ୍ର ବ୍ରହ୍ମାଣ୍ଡ କୋଉ ଉପରେ ଆଧାରିତ, ତିନିଟା ପ୍ରକୃତି ତିନିଟା ଗୁଣରେ ଆଧାରିତ, କୋଉଟା ରଜ? ରଜ ସତ୍ୟ, ରଜ ଆଉ ତମ। ଯେତେବେଳେ ଆମେ ସତ୍ୟ ଲୋକକୁ ଯିବା ସେତେବେଳେ ପୂର୍ଣ୍ଣ ସତ୍ୟ ଗୁଣର ପ୍ରଭାବ ଥାଏ ସେଠି ସମ୍ପୂର୍ଣ୍ଣ ମାତ୍ରା ପାଇଁ, ବ୍ରହ୍ମ ଲୋକରେ ସତ୍ୟ ପ୍ରଭାବ ବେଶୀ ଥାଏ। କିନ୍ତୁ ଯେତେବେଳେ ଧୀରେ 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 ଆମେ ତଳକୁ ଆସିବା, ସତ୍ୟ ଲୋକରୁ ତପର ଲୋକ, ତପର ଲୋକରୁ ଜନର ଲୋକ, ଜନର ଲୋକରୁ ମହଲ ଲୋକ, ଏମିତି ତଳକୁ ତଳକୁ ଯେମିତି ଆସିବା ସେମିତି ଆମେ ପାଇବା କ'ଣ, ସତ୍ୟ ସତ୍ୱ ଗୁଣର ଧୀରେ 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 କ୍ରମିକ ହ୍ରାସ ହୁଏ ଆଉ ରାଜସିକ ଗୁଣର ପ୍ରଭାବଟା ବେଶୀ ପଡ଼େ। ଆଉ ଯେତେବେଳେ ପୃଥିବୀ କି ଆସିବା, ପୃଥିବୀରେ ଏ ପୃଥିବୀ ଲୋକରେ ଯେମିତି ଦେଖିବା ସେତେବେଳେ ସମ୍ପୂର୍ଣ୍ଣ ମାତ୍ରା ଆମେ ତିନିଟା ଗୁଣର ପ୍ରଭାବ ବେଶୀ ପଡ଼େ, ସତ୍ୱ ରଜ ଆଉ ତମ ଗୁଣର ପ୍ରଭାବଟା ମିଶ୍ରିତ ହେଇଯିବ। ସତ୍ୱ ଗୁଣରୁ ଧୀରେ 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 କ୍ରମଶ ହ୍ରାସ, ଆଉ ପୃଥିବୀ ଲୋକକୁ ଆସିଲା ବେଳକୁ ରଜ ରାଜସିକ ତାମସିକ ଗୁଣର ପ୍ରଭାବ ଆରମ୍ଭ ହେଇଯିବ, ବୁଝିପାରିଲେ? ଆଉ ଯେତେବେଳେ ପୃଥିବୀ ତଳକୁ ଯାଉଛୁ ଧୀରେ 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 ଏଠିରେ ସମ୍ପୂର୍ଣ୍ଣ ମାତ୍ରାରେ ସତ୍ୟ ଗୁଣର ବିଲକୁଲ ପ୍ରଭାବ ନାହିଁ, ସତ୍ୟ ଗୁଣର ଅଭାବ, ସମ୍ପୂର୍ଣ୍ଣ ଅଭାବ। ତାପରେ ଧୀରେ ଧୀରେ ଅତଳ, ବିତଲ, ସୁତଲ, ଯେମିତି ଯେମିତି ଆମେ ତଳକୁ ତଳକୁ ଯିବା ସେମିତି ତାମସିକ ଗୁଣର ପ୍ରଭାବଟା ବଢି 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 ଚାଲିଛି। ମାନେ ପୃଥିବୀ ଲୋକଠୁ ଅତଳ, ବିତଲ, ତଳାତଳ, ସୁତଲ, ତଳାତଳ, ମହାତଳ, ରସାତଳ ଆଉ ପାତାଳ, ଏ ଭିତରେ ଭିତରେ ତଳକୁ ତଳକୁ ଯାଇକରି ତାମସିକ ଗୁଣର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ବଢି ଚାଲିଥିବ। ତ ପୃଥିବୀ ମାତ୍ର ଗୋଟେ ମାତ୍ର ଗ୍ରହ, ଏ ଲୋକ ଯେଉଁଠିକି ତିନି ଗୁଣର ସମନ୍ୱୟ ଅଛି। ଆଉ ଆପଣ ଯଦି ଦେଖିବେ ଯେଉଁଟା ମୁଁ କହିଲି, ଏ ଦୀପ ଉପରେ ଆଉ ତଳରେ, ପୃଥିବୀ ଲୋକର ତଳଟା ଯେଉଁମାନେ ତାମସିକ କାର୍ଯ୍ୟରେ କାର୍ଯ୍ୟରେ ନିପୁଣ, ଯେଉଁମାନେ ପ୍ରଭାବ ତାମସିକ ପ୍ରଭାବ ଥାଏ ସେମାନଙ୍କର ପୂର୍ବ ଜନ୍ମ ଯେଉଁଟା ଭବିଷ୍ୟତର ଯେଉଁ ଜନ୍ମ ଗୁଡ଼ାକ ସେଇଟା ଏମିତି ହୁଏ ତଳକୁ ତଳକୁ ତଳକୁ, ଯେମିତି ରାଜସିକ ପ୍ରଭାବ ତାମସିକ ପ୍ରଭାବରେ ତଳକୁ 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 ଯାଏ। ଆଉ ଯେଉଁମାନେ ସତଗୁଣର ଅଧିକାରୀ ରହନ୍ତି, ସତଗୁଣରେ ପ୍ରଭାବଶାଳୀ ହୁଅନ୍ତି ସେମାନଙ୍କ ଏଇଟା ଧୀରେ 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 ଉପରକୁ ଯାଏ। ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତତା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଗନ୍ୟ ଗୁଣବୃତ୍ତିଷୁ ଅଧୋ ଗଚ୍ଛନ୍ତି ତମସା। ଭଗବାନ ଭଗବତ ଗୀତାରେ କହୁଛନ୍ତି, କ'ଣ କହୁଛନ୍ତି?
ऊर्धे गच्छन्ति सतता। जो मैंने सतगुण रे काम कर्म रे लिप्त से मैंने कौन करते ऊपर को जानते ऊर्धगामी हुए। और जो मैंने राजसिक काम रे व्यस्त लिप्त रहते से मैंने भूलोक यानी कि पृथ्वी लोक से मैंने पुनर्जन्म नियंती। ऊर्धम गच्छति सत्तस्ता मध्य तिष्ठन्ति राजसा जगन्य गुण वृत्तिषु। ओ जो मैंने गुण और वृत्ति से मंत्र जो मन जघन्य अपराधिक कर्म रे विकर्म रे जो मैंने लिप्त से मैंने कौन करते अधो गच्छन्ति। अधो मैंने निम्नगामी अधो गच्छन्ति तामसा। किंतु भगवत गीता रे भगवान बहुत स्पष्ट तरीके से स्पष्ट हिसाब से कही दी जन्म जदि होची मृत्यु निश्चय हेबो आ मृत्यु जदि निश्चय होची जन्म भी निश्चय हेबो। आ जन्म कोठी हेबो अपन निज कर्म आ गुण उपरे रहला अपनी ता संगरे संगरे ए जो अपन देखिबे ए डिस्टेंस टली हम श्रीमद् भागवतम रे संपूर्ण मात्रा रे हम पृथ्वी रु कहार डिस्टेंस टा केते सेटा सब संपूर्ण मात्रे वर्णना करा जाए। अपन जदि आकू पढ़ीबा हमें सत्यलोक पर्यंत केते जोजन थिबो ए जोजन हिसाब से माइल्स से हिसाब से गणना करा जाए। आ संपूर्ण भागवतम रे एटा सब वर्णना करा जाए। आ जतेबेले हमें अधो माने निम्न निम्न को जीवा ए निम्न रे पूर्णी विभाजित है 28 प्रकार विभाजन है। आ ए 28 प्रकार कौन है जंत्रणा कौन है जंत्रणा जोनि को है ठीक एमती मनुष्य माने ए जीव को केमती दंड दिया जाए नर्क पर्टिकुलरली कौन कह नर्क नर्क कह जाए। ये 28 प्रकार नर्क विवरण श्रीमद् भागवतम रे दिया। किंतु एटा हला कौन ब्रह्मांड मात्र गोटे ब्रह्मांड जो ब्रह्मांड रे आम रोचु से ब्रह्मांड रहा मैप एमती केते ब्रह्मांड अच्छा भौतिक जगत रे अनंत कोटी ब्रह्मांड अच्छा। और प्रत्येक ब्रह्मांड रे एमती रचना ए रचना कौन किटा बड़ा ही पारे ताटू के आहुरी केते गुणा अधिका बड़ा ही पारे किंबा छोटा भी है पारे किंतु अनंत कोटि ब्रह्मांड एठी इस दृष्टि जगत रे भौतिक जगत रे विद्यमान। तो आम नेक्स्ट जीवा तो ये छवि के जो देखिबे ए छवि रे एटा हला ए जो ए मेघ मेघ हिसाब रे जो देखा जाउची प्रभु आपण एटा टुके हाइलाइट करिवे प्लीज। ए छवि रे भगवान राधा कृष्ण कर तळे हाँ योटा ता तले जोटा अच्छी यहाँ आवरण ए भौतिक आउ आध्यात्मिक जगत रझे यहाँ गोटे आवरण आवरण कौन हो आवरण रे भगवान को जो अचिंत शक्ति अच्छी से शक्ति प्रवेश करी पारे कहीं प्रवेश करी पारे से भगवान को इच्छा उपरे रहा। किंतु या तले जोटा अच्छी सेटा कौन हुए सेटा भगवान माया शक्ति तले जोटा अच्छे सेटा माया शक्ति ऊपर जो जो शक्ति अच्छी सेटा है भगवान आध्यात्मिक शक्ति और माया शक्ति मझेरे जो आवरण अच्छी से आवरण कौन करे भगवान अचिंत जो दिव्य शक्ति गुड़ाक आध्यात्मिक शक्ति को सेटा ढाकी के रखे सेटा भगवान माया कह जाए। कौन हुए ये जो तीन गुण मायार जो तीन गुणटा ये मायार तीन गुण आध्यात्मिक जगत को सेटा प्रवेश करि पारे ना किंबा जीव पक्ष कौन सी जीवात्मा पक्ष जो माया शक्ति अच्छी भगवान को जो तीन गुण माया शक्तिटा अच्छी ताकू पार करके जीवापी क्षमता नहीं। आम आपको देखा तेल आम देखा ये जीव ए भौतिक जगत रल्याण भगवान कौन करते भौतिक जगत रल्याण भगवान कौन करते बारंबार बानर बारंबार ए संसार को आसिक धर्म जितने अधर्म परिणत हो जाए जितने धर्म ह्रास हो जाए से भगवान कौन करती पुणी ए संसार को आसिक धर्म प्रतिष्ठा पुणी करती यदा यदा ही धर्म से ग्लानिर्भवती भारत अभ्युत्थान अधर्म से तदात्मा सृजाम्य बारंबार भगवान आसती असृजन करती धर्म सृजन करती धर्म पुनर्स्थापन करती आ कौन करती अभ्युत्थान अधर्मश जो अधर्मी माने से पुणी से दमन करती भगवान
ଆପଣ କହିପାରିବେ ଭଗବାନ କୋଉ କୋଉ ରୂପରେ ଆସିଛନ୍ତି, ଏ ଧରା ଏ ପୃଥିବୀକୁ, ଏ ବ୍ରହ୍ମାଣ୍ଡକୁ କୋଉ କୋଉ ରୂପରେ ଆସିଛନ୍ତି କହିପାରିବେ? ଏନିବଡି ୱୁଡ୍ ଲାଇକ୍ ଟୁ ଆନ୍ସର ପ୍ଲିଜ୍? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ମତ୍ସ୍ୟ ଅବତାର ଥିଲା, ବରାହ ଅବତାର, ବାମନ ଅବତାର, ନରସିଂହ ଅବତାର, ରାମ ଅବତାର, ବୁଦ୍ଧ, ଅନେକ ପ୍ରକାର ଅବତାର। ବହୁତ ଥ୍ୟାଙ୍କ ୟୁ ଭେରି ମଚ। ବହୁତ ପ୍ରାୟ ଅଲମୋଷ୍ଟ ଆପଣ ଯୋଉ ମୁଖ୍ୟ ମୁଖ୍ୟ ଅବତାର ଗୁଡା ଭଗବାନଙ୍କ ବିଷୟ କହିଲେ, ଆଉ କିଏ କହିବେ? ଟୋଟାଲ 24 ଅବତାର ପ୍ରଭୁ, କପିଳ, କପିଳ ମୁନି ସବୁ, ପରଶୁରାମ, ଲଟ ଅଫ ବହୁତ ଗୁଡ଼ିଏ ଅବତାର, 24 ଅବତାର ଟୋଟାଲ। ରାଇଟ ପ୍ରଭୁ। ପ୍ରଭୁ ଭଗବାନଙ୍କର ଅନନ୍ତ କୋଟି ଅବତାର, ଅନନ୍ତ ଅବତାର, ତାକୁ ଗଣାଯାଇ ପାରିବନି। ରାଇଟ ପ୍ରଭୁ। କିନ୍ତୁ ମୁଖ୍ୟତଃ ଶ୍ରୀମଦ୍ ଭାଗବତମରେ ଭଗବାନଙ୍କର 24 ଅବତାରରେ ବର୍ଣ୍ଣନା କରାଯାଇଛି, ଆଉ ସେ ଭିତରୁ ମୁଖ୍ୟ ମୁଖ୍ୟ ଆମେ କ'ଣ କରୁ, ଏ 10 ଅବତାରଙ୍କ ହିସାବରେ ଯୋଉଟାକି ବର୍ଣ୍ଣନା କରାହେଇଛି ଆମ ହିସାବରେ ଆମେ ସେଇଟା ଜାଣୁ। କିନ୍ତୁ ଭଗବାନଙ୍କର ଅନନ୍ତ କୋଟି ଅନନ୍ତ ଅବତାର, ନମୋ ଦେବ ଦାମ ଦରାନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଲାଗ୍ତି ମଗ୍ନ କୃପା ଦୃଷ୍ଟି ବୃଷ୍ଟ ଅତି ବିନମ୍ରତାନୁ ଗୃହାଣେଶ ମାମେଜ୍ଞ ମେଧକ୍ଷି ଦୃଶ୍ୟ। ଏ ଭଗବାନଙ୍କର ଅନନ୍ତ କୋଟି ଅବତାର। ନମୋ ଦେବ ଦାମ ଦରାନନ୍ତ ବିଷ୍ଣୁ, ଅନନ୍ତ ବିଷ୍ଣୁ ଭଗବାନ ଭକ୍ତର ରକ୍ଷା କରିବା ପାଇଁ, ଭକ୍ତକୁ ଆନନ୍ଦ ଦେବା ପାଇଁ, ଆଉ ଅଧର୍ମୀ ମାନଙ୍କୁ ବାହାର କରିବା ପାଇଁ ଅନନ୍ତ ଅବତାର ନେଇକରି ଆସନ୍ତି। ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଲାଗ୍ନି, ଆଉ ଭଗବାନ କ'ଣ ପାଇଁ ପ୍ରସିଦ୍ଧ, ଏ ଦୁଃଖକୁ ନିବାରଣ କରିବା ପାଇଁ ପ୍ରସିଦ୍ଧ। ଭଗବାନ ଏଠି କ'ଣ କହୁଛନ୍ତି ଭଗବତ ଗୀତାର 4.7ରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟ। ପୁଣି ଭଗବାନ ପୃଥିବୀକୁ ସୃଜନ କରନ୍ତି। ଏମିତି ଗୋଟେ ଅବତାର ଭଗବାନଙ୍କର ପୃଥୁ ଅବତାର, ଯେଉଁଟାକି ପୃଥିବୀ ମାତା ଏମିତି ଦୁଃଖିତ ହେଇଗଲେ କି ସମସ୍ତ ଯେତେ ସବୁ ତାଙ୍କର ଉର୍ବରତା, ତାଙ୍କର ଯେଉଁ ମଞ୍ଜି, ତାଙ୍କର ଗୋଟେ ଯେତେ ସବୁ ଔଷଧି ସବୁ କିଛି ଲୁଚେଇକି ରଖିଦେଲେ। କାହିଁ ଲୁଚେଇକି ରଖିଦେଲେ? ଏ ଯୋଗୁଁ ମୁଁ ଯେତେ ଉତ୍ପାଦ କରୁଛି ସେଗୁଡ଼ାକୁ ଭଗବାନଙ୍କୁ ଅର୍ପଣ କରାଯାଉନି, ଆଉ ସେ ନିଜକୁ ଲଜ୍ଜିତ ଅନୁଭବ କଲେ। ତାପରେ ଭଗବାନ ପୃଥୁ ଅବତାରରେ ଆସିକରି କ'ଣ କଲେ, ଏ ପୃଥିବୀଠୁ ପୁଣି ପୁନରୁଦ୍ଧାର କଲେ ସବୁ। ଏମିତି ଭଗବାନ ଆସିକରି ସମସ୍ତଙ୍କୁ, ପ୍ରାଣୀଙ୍କୁ ରକ୍ଷା କରନ୍ତି, ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, ଆଉ ଅଧର୍ମକୁ, ଅଧର୍ମଠୁ ଅଧର୍ମୀମାନଙ୍କୁ ସଂହାର କରିକରି ଧର୍ମର ପୁଣି ପୁନର୍ସ୍ଥାପନ କରନ୍ତି। ଅନେକ ଉଦାହରଣ ଅଛି, ଠିକ୍ ଅଛି। ଆଉ ଭଗବାନ ସାତ୍ୟବେକ ଅବସରରେ ବ୍ୟାସଦେବ, ବ୍ୟାସଦେବ ରୂପରେ ଆସିକରି ଭଗବାନ ତାଙ୍କର ଅନନ୍ତ ଯେଉଁ ଜ୍ଞାନ, ଧର୍ମ ଆଉ ଜ୍ଞାନ, ସେଟା ବି ଆମେ ସମସ୍ତଙ୍କୁ ଦେଇଛନ୍ତି, ଆମେ ସମସ୍ତେ ଆଗକୁ ଜାଣିବା। ହରେ କୃଷ୍ଣ ପ୍ରଭୁ। ନେକ୍ସଟ ପ୍ରଭୁ, ସୋ ଲେଟ୍ସ ଏ ଛୋଟ ଭିଡ଼ିଓଟି ଦେଖିବା। ଏ ଭିଡ଼ିଓରେ କ'ଣ ଲେଖା ହେଇଛି ପ୍ରଭୁ? ଆର୍ ୟୁ ପ୍ଲେଇଂ ଦିସ୍ ଭିଡ଼ିଓ ପ୍ରଭୁ? ଅର୍ अगर मैं आपको बोलूं द नाइट स्काई द डार्क ब्लैंकेट अबव आवर हेड्स अडॉर्न्ड विथ शाइनिंग स्टार्स एक्सटेंडिंग एज फार एज द आई कैन सी The beauty and the majesty of the universe have inspired awe and reverence in the best brains throughout history. Many millennia ago, an advanced civilization revealed the mystery of the origin and nature of the cosmos. The universe is made up of 14 vertically arranged planetary systems, or lokas. In the center of Jambudvip
stands the most extraordinary divine golden mountain, Meru. The sun evaporates water from all over the creation and uses it as fuel. The Vedic literatures answer the question whether the cosmos always existed or it had a beginning. On the ocean, Vishnu expansion reclined on a serpent bed. From his navel arose a lotus on which Brahma was born. The superintelligent being, Vishnu, reclining in mystic slumber amid the causal ocean. When he exhales, millions of universes issue from his body and expand until he inhales when all the universes return within him. थैंक यू ब्रो. बहुत छोटा छोटा झलक थे पहले कि ये 14 ब्रह्मांड केमती सृष्टि भगवान कर श्वास रे बाहरे अनंत कोटि ब्रह्मांड भगवान विष्णुकर निश्वास रे आ प्रश्वास रे सब भीतर को पुणी पड़े जाए तो एमती भगवान एमती रचना करते तो प्रत्येक ब्रह्मांड रो क्रिएटर के हमें जानिबा. तब नेक्स्ट प्रभु जी कैन यू प्लीज प्रभु नेक्स्ट स्लाइड देखेबे. तो जो ब्रह्मांड हमें चर्चा कलु 14 ब्रह्मांड कलु से पर्टिकुलर ब्रह्मांड को हमें टिके चर्चा करिबा. से ब्रह्मांड को के चलो छि खाली हमें हमें चतुर्थ अध्याय रे चतुर्थ क्लास रे हमें पढ़लु ए जेमती गवर्निंग देशर जेमती शासक अछंती के समग्र ब्रह्मांड रो भी शासक सेमती अछंती. सेतरे प्राइम मिनिस्टर उपमंत्री प्रधानमंत्री समस्ते अछंती जो माने मिसिकरी ए देश को चलुचंती सेमिति ए संसार को भी चलुचंती. मुख्यतः कौन सत्व रज और तमस गुण रे सेमाने कौन को भगवान भौतिक प्रकृति तीन प्रकार जो अधिष्ठाता सेमाने किए कि जानिबा. ब्रह्मा हेले सेकेंडरी क्रिएटर भगवान विष्णुकर नाभिमंडल रु ए ब्रह्मांड सृष्टि किंतु ब्रह्मा जी कौन करछंती ए सृष्टि रो पुनर सेकेंडरी आउ सेकेंड लेवल रे से सृष्टि रचना करछंती. जीव जंतु समस्तंकर जो डिजाइन ब्रह्मांकर द्वारा सृष्टि सेति पई ब्रह्मा रजगुण रो अधिष्ठाता रजगुण सृष्टि रो अधिष्ठाता ब्रह्मा. विष्णु हेले सत्वगुण रो अधिष्ठाता आउ शिवजी भगवान शिव से किए राजसिक सॉरी तामसिक गुण अधिष्ठाता. कहीं ब्रह्मांकर सृष्टि विष्णुकर पालन करता आ शिवजी शिव भगवान रुद्र शिवजी से हेले संहार करता माने ध्वंस करी पुनर्निर्माण दायित्व है शिवजी का. आम सब देखुचु कौट जिनिसा जी पुराणा हो सेटा पुराणा को नुआ करिबा नुआ जिनिस देले सबको खुशी लगे ना. तो सेमती ए समग्र ब्रह्मांड जोटा ब्रह्मांड अच्छी ए ब्रह्मांड जोटा अच्छी ए ब्रह्मांड तीन जन रक्षारेक्षण करती रक्षण आउ संग्रहण करती विष्णु शिवजी आउ ब्रह्माजी आउ तीन दायित्व अच्छी गुण गुड़ा दायित्व भी से मुझे अलग अलग अच्छी. ब्रह्मांकर राजसिक गुणर विष्णुंकर सात्विक गुणर आ शिवंकर तामसिक गुणर अधिकार अधिकारी मतलब मतलब अथॉरिटी ठीक है प्रभु. तो किंतु ये पृथ्वी को किए चलुची प्रकृति तीन गुण भगवान कहते प्रकृति क्रियमाणानि गुण कर्माणि सर्वशः अहंकार विमुडात्मा तत्तारहम इति पद्यते. ए भगवान जितले भगवत गीता रे कहिले जितले पचरले मते लागुछि ए किए ना किए जने समस्त को बाध्य करुछि पाप करिवा पर जेमति मु वर्तमान मु फील करुछि मु बाध्य रे मु युद्ध करुछि सेमिति भगवान कोन कहुछन अर्जुन कोन पचरछन्ति मते लागुछि कि ए पृथ्वी को पृथ्वी रे जिते सब अछंती समस्त बाध्यता पूर्वक काम रे लागी छथि. तो भगवान कहले
प्रकृति क्रियमाणानि गुणकर्माणि सर्वश अहंकार विमूढात्मा कर्तारहम इति मन्ते। जो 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 जीव तर अहंकार रे ढाकी ही रही तर तर मनटा अहंकार ढका ही जाइछि से मूर्ख विमूढा मतलब भ्रमित से भ्रमित लोकटा कौन करुछि मुँ करुछि मो द्वारा सृष्टि मु करि पारछि मु करिकी करली मो द्वारा हे गला एटा करि बसि अहंकार विमूढात्मा कर्तारहम इति मन्ते। मु कर्ता बोली भी से कहुछि किंतु भगवान कौन कहुछि प्रकृत रे कर्ता तुम्हें नुह तुम्हें कर्ता के प्रकृति क्रियमाणानी ए प्रकृति सब बेले क्रियाशील आ कौन पाई गुण और कर्म राइट तुम बंधा सब बेले एटा विद्यमान। फॉर एग्जांपल उदाहरण दिया जाए मु मन कर मोर राजसिक प्रवृत्ति रो राजसिक प्रवृत्ति रे हेबारे आम आगे पढ़ा राजसिक प्रवृत्तिर प्राधान्यता कौन मुमती आगे जी केमती मु शासन करी मोर प्रतिश्रद्धा केमती बढ़ मोर संसार प्रतिष्ठा केमती बढ़ से मोर इच्छा और से इच्छा पाई मुझे कौन है मो धीरे धीरे कर्म करने प्रेरणा हम जमी प्रेरणा है प्रेरणा होगी मुझे कौन करी से गुण से रहीकि कम कर तो मुझे जो कम कर गुण से रहीकि मो कर्मटा से हिसाब से इनफ्लुएंस मतलब मिश्रित हो गुण सागर तापर मत प्रेरणा आसब कमटा करने भागवि मुपटे दौड़ी कम प्रबलता देखेबी आई हिसाब से मुझे करी मोर जदि तामसिक गुण से प्रभावी तामसिक गुण मो उपर बे प्रभाव मुझे करी कम करने को इच्छा हेनी शोवाक इच्छा हे तार फल केमती पाइबी दुख पाइबे तो भगवान कौन कहते प्रकृति क्रियमाणानी ए गुण पाई समस्ते संतसंत ए गुणर प्रभाव पाई समस्ते क्रियाशील आ समस्त ए गुण पाई समस्ते बाध्यवाध्य करे क्रिया करते और जो गुणरे तुम्हें जड़ित से गुण से तुम्हें कर्म करने को बाध्य हो तो से आपको आम देखा ये गुण आमको कमी प्रभाव पकुचे आम प्रकृति ये गुणटार प्रभाव कौन से आम आपको देख आठ कौन हाँ प्रभु तो तीन टा गुण विषय मुझ गुण तीन टा गुण कहे कौ गुण आम भगवान ये कहते एनी वन वुड लाइक टू शेयर प्लीज किए कहवाई चाहिए सत्यगुण रजगुण तमगुण प्रभु सत्यगुण रजगुण तमगुण वेरी गुड प्रभु आम देखा ये तीनों गुणटा कौन प्रकृति तीनोटी गुण तीनो गुण कार्यकलाप केमती हुए आचरण व्यवहार खाइबा व्यवहार केमती मोटा मोटी आप देखते सत्य गुण प्रभाव केमती समयटा कौटा सत्य गुण समय कौटा सकाळ समय ब्रह्म मुहूर्त जोटा कहती सीटा है सत्य गुण समय से समय कौन कर जप कर कार्यकलाप ध्यान पठन शास्त्र देवता पूजा कीर्तन एवं भजन रज गुण किए पढ़ पढ़े प्लीज Anyone would like to read? Rajo Guna Dekhandu. Samayare Rajo Guna Dekhandu. Sopna Purana Kariva, Atrita Prayasa, Uschai Saphalata, Lobha. Lobha. Tar Artha Kona Prabhu? Sabole Nijara expectation fulfill kariya pahin, Adhika Parishram Kariva. अधिक परिश्रम जमी कम हासिल करी मो स्वप्न जमी पूरा करी मो जो भूल अच्छी निर्धारित समय रे निर्धारित कम मुझे और से समय कौटा दिन समय तमरे पढ़ते प्रभु विलंबित संध्या एवं राशि आलस्य जुआ अवैध जौन जौन संपर्क अत्यधिक खाइबा और शोवा अपन देखी परिवे निजकु अपन निज निज लाइफ रे देखंतु समस्त निज निज लाइफ देखंतु अपन ए तीनटा भितरे अपन को कोटा भलो लागछ अपन कहिबा दरकार नै बिकज एटा बहुत पर्सनल लेवल रे मो किछि ताको प्रश्न पचारु अपन टिके मो हरे कृष्ण प्रभु
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ ଏ ଯୋଉ କ୍ୟାରେକ୍ଟର ସମୟରେ ଦେଖାଯାଇଛି ରଜଗୁଣ ସତ୍ୟଗୁଣ ଆଉ ତମଗୁଣରେ ଆପଣ ନିଜଟାକୁ ଅନୁଭବ କରନ୍ତୁ। ଆପଣ କହିବାର ଦରକାର ନାହିଁ, କାହାକୁ କହିବାର ଦରକାର ନାହିଁ, ଆପଣ ନିଜେ ଅନୁଭବ କରନ୍ତୁ ଆପଣ କୋଉ ଗୁଣରେ ପ୍ରଭାବିତ। ଫର ଏକ୍ସାମ୍ପଲ୍ ମୁଁ କହୁଛି, ମୁଁ ଯଦି ମୁଁ ଅଛି, ମୁଁ ଏକ୍ସାମ୍ପଲ୍ ଦେଇପାରେ, ମୋତେ ଶୋଇବାକୁ ବହୁତ ଭଲ ଲାଗେ, ମୁଁ ଦିନକୁ 12 ଘଣ୍ଟା ଶୁଏ, ଆଉ ମୋତେ ବହୁତ ବାସି ଖାଦ୍ୟ ବହୁତ ପୁରୁଣା ଖାଦ୍ୟ ଖାଇବାକୁ ଭଲ ଲାଗେ, ତାହେଲେ ମୁଁ କୋଉ ଗୁଣରେ ଦେଖିବି ମୋତେ ନିଜକୁ ମୁଁ କହିବି ତାହେଲେ ତମ ଗୁଣ ପ୍ରଭାବ। କିଏ ଯଦି ମାତାଜୀ ଜଣେ କହିବେ ନା ମୁଁ ସକାଳୁ ଉଠିବାକୁ ଭୋରରୁ ଉଠାଏ ଆଉ ମୋତେ ବହୁତ ଭଲ ଲାଗେ ଜପ କରିବାକୁ, ଭଗବାନ ସାଙ୍ଗରେ ଯୋଡ଼ିବାକୁ, ଭଗବାନଙ୍କର କଥା ଶୁଣିବାରେ ମୋତେ ବହୁତ ଭଲ ଲାଗେ, ଆପଣ କୋଉ କୋଉ ଗୁଣରେ ଅଧିକାରୀ କହିପାରିବେ ନିଜକୁ ପ୍ରଭାବ କୋଉଟା କୋଉ ଗୁଣର ସତ୍ୟଗୁଣ। ସେମିତି ରଜଗୁଣ ଏ ତିନିଟା ଆମେ ଜାଣିପାରିବା, ଆମେ କୋଉ ଗୁଣରେ ଅଛୁ ନିଜକୁ ଆମେ ଜାଣିପାରିବା। ବ୍ୟବହାରିକ ଭଗବତ ଗୀତା ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟବହାରିକ, ଆଉ ନିଜ ପାଇଁ, ଏଇଟା ଅନ୍ୟ ପାଇଁ ନୁହଁ, ଅନ୍ୟକୁ ଶିକ୍ଷା ଦେବା ପାଇଁ ନୁହଁ, ନିଜ ଲାଇଫରେ କେମିତି ପ୍ରାକ୍ଟିକାଲି ସେଇଟା ଉଚ୍ଚାରଣ ମାନେ କରିପାରିବେ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆଚରଣକୁ ଦେଖନ୍ତୁ, ନେକ୍ସଟ କୋଇ ମାତାଜୀ ପଢିବେ ପ୍ଲିଜ, ଆଚରଣରେ ପ୍ଲିଜ ପଢନ୍ତୁ। ମାଇକ୍ଟାକୁ ଅନମ୍ୟୁଟ କରିକି ପଢନ୍ତୁ, ପ୍ଲିଜ ପଢନ୍ତୁ ଆଚରଣର ସପ୍ତଗୁଣ ରଜଗୁଣ ତମଗୁଣ। ହରେ କୃଷ୍ଣ। ସ୍ନେହୀ ପ୍ରକୃତି, ସତ୍ୟତା, ଉଦାରତା, କରୁଣା, ଦୟା, ଜ୍ଞାନ କ୍ଷମା ଭଗବାନଙ୍କ ଆଶ୍ରୟ। ବୁଝିପାରିଲେ ମାତାଜୀ ସମସ୍ତେ? କୋଉ କୋଉ ଆଚରଣ, ବ୍ୟବହାର, ଆଚରଣ ମାନେ ବ୍ୟବହାର, ଦୈନନ୍ଦିନ ଆଚରଣ ଆମ ସାଙ୍ଗରେ ସମସ୍ତଙ୍କ, ଆମେ ଯେହେତୁ ରିଲେଟିଭ୍ସ ପରିବାରରେ ଯୋଉ ସମସ୍ତେ ଅଛନ୍ତି ସେମାନଙ୍କ ସାଙ୍ଗରେ କେମିତି ଆମେ ବ୍ୟବହାର କରୁଛୁ, ଆଚରଣ କରୁଛୁ, ଯଦି ଏଇ କ୍ୟାରେକ୍ଟର ଅଛି ତାହେଲେ ସତ୍ୟଗୁଣ। ତାପରେ ରଜଗୁଣ ପଢନ୍ତୁ ପ୍ଲିଜ। ପଢିବି? ହଁ ପଢନ୍ତୁ। ସ୍ୱାର୍ଥପର ଇଚ୍ଛା, ଉତ୍ସାହ, ଆକ୍ରୋଶ, ପ୍ରତିଦ୍ୱନ୍ଦ୍ୱିତା, ଲୋଭ ଏବଂ ପ୍ରୟାସ ଆବେଗପୂର୍ଣ୍ଣ। ବୁଝିହେଲା? ଏଇଟା ସମସ୍ତେ ବୁଝିପାରିଲେ? ହଁ। ଆଉ ସମସ୍ତେ ବୁଝିପାରିଲେ ଆକ୍ରୋଶ, ପ୍ରତିଦ୍ୱନ୍ଦ୍ୱିତା, କମ୍ପିଟିସନ, ମୁଁ କେମିତି ଆଗକୁ ପଢିବି, ମୁଁ କ୍ଲାସରେ ଫାଷ୍ଟ ହେବାର ଅଛି, ମୋ ପୁଅକୁ କ୍ଲାସରେ ଯେମିତି ହେଲେ ବି 99% ମାର୍କ ଆଣିକିରି ଫାଷ୍ଟ କରିବାର ଅଛି, ଏକ୍ସେସିଭ୍ ଏଣ୍ଡିଓଭର, ମୁଁ ବର୍ଷେ ଭିତରେ ଏ ଗାଡ଼ି କିଣିବି, ସେଥିପାଇଁ ଦିନ ରାତି ଏକ କରିଦେବି, ସେଇଟା ହେଲା ରଜଗୁଣ ପ୍ରଭାବ। ତାପରେ ନେକ୍ସଟ ପଢନ୍ତୁ ମାତାଜୀ ତମ ଗୁଣରୁ। କେମିତି ହବ, ଆରେ ଟାର୍ଗେଟଟା ପୁରା ହଉନି, କେମିତି ହବ, ଆଙ୍କସିୟସ ରହିବା, ବୁଝିପାରିଲେ? ମୁଁ 1 କୋଟି ଟଙ୍କା କମେଇଲି ଆଗକୁ କେମିତି 1.5 କୋଟି ହେଇନି, କେମିତି ହବ, କେତେ ଶୀଘ୍ର ହବ, ସେଇଟା ହେଲା ଆବେଗପୂର୍ଣ୍ଣ। ନେକ୍ସଟ ପଢନ୍ତୁ ମାତାଜୀ ତମ ଗୁଣ ପଢନ୍ତୁ। ତମ ଗୁଣ ଜଡ଼ତା, ଆଳସ୍ୟ, ଅନ୍ଧକାର, ଲୋଭ, ମିଥ୍ୟାଚାର, ଅଜ୍ଞତା, ଅସ୍ଥିରତା। ଭେରି ଗୁଡ୍। ତ ଜଡ଼ତା ମାନେ କ'ଣ, ଜଡ଼ତାର ଅର୍ଥ କ'ଣ, କେମିତି ଜାଣିବେ ଜଡ଼ତା କ'ଣ? ଜଡ଼ତା ମାନେ ହେଲା ଇନ୍ଡିଫରେନ୍ସ, କି ଗୋଟେ ଆସିଲା ଆପଣଙ୍କୁ ଦୁଃଖ କହିଲା, ଗୁହାରିଲା, ହଁ ଠିକ ଅଛି, କିଛି ତା ଉପରେ କିଛି ଆକ୍ସନ ନ ନେବା, ପରିବାର ଜଣକୁ ଅସୁବିଧା ହେଉଛି ତା ପାଇଁ କିଛି ବ୍ୟବସ୍ଥା ନ କରିବା, ଆଲସ୍ୟ, ଅନ୍ଧକାରରେ ରହିବା। ମୁଁ ଦେଖିଛି ଲୋକମାନଙ୍କୁ ଦିନ ସାରା ସବୁ ମାନେ ନିଜ ମାନେ ଡୋର ୱିଣ୍ଡୋ ସବୁ ବନ୍ଦ କରିଦିଅନ୍ତି, ପର୍ଦ୍ଦା ସବୁ ବନ୍ଦ, ଆଉ ଲାଇଟ୍ଟା ଅଫ୍ କରିବେ, ଦିନବେଳେ 2ଟା ବେଳକୁ ପୁରା ଦିନ ସେମିତି ଗଡ଼ିବ, ଅନ୍ଧକାର ଭଲ ଲାଗିଥାଏ। ଲୋଭ, ମିଥ୍ୟାଚାର, ମିଛ କହିବ, ଅଜ୍ଞାତା, କିଛି ମାନେ ଜ୍ଞାନ ସଂଗ୍ରହ ଟିକେ ବି ରଞ୍ଚ ମାତ୍ର ବି ଉତ୍ସାହତ ନାହିଁ, ଆଉ ଅସ୍ଥିରତା ବି ତମ ଗୁଣର ଅଧିକାରୀ, ସବୁବେଳେ ଅସ୍ଥିର ରହିବା, ମନଟା ଏପଟେ ସେପଟେ ଭ୍ରମିତ ହେଇଯିବା। ଥ୍ୟାଙ୍କ ୟୁ ଭେରି ମଚ୍ ମାତାଜୀ, ବହୁତ ବହୁତ ଧନ୍ୟବାଦ। ତାପରେ ଖାଇବା ଅଭ୍ୟାସ ଦେଖନ୍ତୁ, ଏଇଟା ଟିକେ ପଢିବ, କିଏ ପଢିବେ ପ୍ଲିଜ୍?
ଅନ୍ୟ କିଏ ମାତାଜୀ କିମ୍ବା ପ୍ରଭୁଜୀ ପଢନ୍ତୁ। ପବିତ୍ର ଓ ଭଗବାନଙ୍କୁ ଅର୍ପଣ କରାଯାଇଥିବା ଖାଦ୍ୟ ବା ପ୍ରସାଦ ସମୂହ ସବୁଜ ସବୁଜ ପତ୍ରଯୁକ୍ତ ଭେଜିଟେବଲ ଯୁକ୍ତ ଶସ୍ୟ ଫଳ ଫଳ ଏବଂ ପନିପରିବା ହଜମ କରିବା ସହଜ ଓ ସରଳ କିନ୍ତୁ ସହଜ ସତେଜ ଭାବରେ ପ୍ରସ୍ତୁତ ଭାବରେ ପ୍ରସ୍ତୁତ ଥାଏ। ଥ୍ୟାଙ୍କ ୟୁ। ବୁଝିଗଲା ସମସ୍ତେ ବୁଝିପାରିଲେ? ଏଇଟା ଏକଦମ ଫ୍ରେଶ ଜିନିଷ ଖାଇବା ପ୍ରସାଦ। ଦି ଘଣ୍ଟା ଆଜି ରୋଷେଇ ହେଲା, ଦି ଘଣ୍ଟା ପରେ ଆଜି ଦି ଘଣ୍ଟା ଭିତରେ ଯେମିତି ହେଲେ ଭୋଗ ଖାଇଦେବାର ଅଛି। ସାଙ୍ଗେ ସାଙ୍ଗେ ପ୍ରସାଦ ଗରମ ଗରମ ପ୍ରସାଦ ଭଗବାନଙ୍କୁ ରୋଷେଇ କରିସାରିକିରି ଭଗବାନଙ୍କୁ ଭୋଗ ଦେଇକରି ତାପରେ ଯୋଉଟା ପ୍ରସାଦ ହେଲା ସେ ପ୍ରସାଦଟାକୁ ଦି ଘଣ୍ଟା ଭିତରେ ଖାଇବାର ଅଛି। ଦି ଘଣ୍ଟା ପରେ ହେଇଗଲା ବେଳେ ସେଟା ପ୍ରସାଦର ମହତ୍ତ୍ୱ ରହିନି। ଆଉ ସେମିତି ସବୁଜ ଯୁକ୍ତ ପନିପରିବା ଯୋଉଟାକି ବିନା ପିଆଜ ଲସୁନ ବିନା ମାନେ ପିଆଜ ବିନା ରସୁଣ ଆଉ ବିନା ମାଛ ମାଂସ ଏସବୁ ନାହିଁ, ଏକଦମ ପକ୍କା ଶାଗ ସବ୍ଜି ସେମିତି ଖାଦ୍ୟ ଯୋଉଟାକି ସହଜରେ ହଜମ ହେଇଯାଇପାରିବ। ତାପରେ ପଢନ୍ତୁ ପ୍ରଭୁ ରଜଗୁଣରେ କଣ ଖାଇବା ଅଭ୍ୟାସ। ଅତ୍ୟଧିକ ଭଜା ହୋଇଥିବା ଖାଦ୍ୟ, ଗଭୀର ଫ୍ରାଏଡ୍ ଟିପ୍ସ, ମସଲା ଯୁକ୍ତ ଏବଂ ଲୁଣିଆ, ଲୁଣ, ଗୋଲମରିଚ, କଳା ଗୋଲମରିଚ, ଅଦା, ଏଇଗୁଡାକ ଆସିଛି ରଜଗୁଣରେ। ଅତ୍ୟଧିକ ସ୍ପାଇସି ଫୁଡ୍, ରାଇଟ୍ ପ୍ରଭୁ? ଅତ୍ୟଧିକ ସ୍ପାଇସି ଫୁଡ୍ ଏଇଟା ହବ ପ୍ରଭୁ, ଚଟପଟି ସ୍ପାଇସ୍ ଫୁଡ୍, ରାଇଟ୍? ତାପରେ ତମ ଗୁଣରେ କୋଉଟା କୋଉ ପ୍ରକାର ଖାଇବା? ମାଂସ, ମାଛ, ପିଆଜ, ରସୁଣ, ସଂରକ୍ଷଣକାରୀ ଲୁଣ ସହିତ ଖାଦ୍ୟ, ଗଭୀର ଫ୍ରିଜ୍ ମାଂସ ଏବଂ ମାଛ, ବାସି ଖାଦ୍ୟ, ଦୁଇ ତିନି ଦିନ ରହି ବାସି ଖାଦ୍ୟ, ମଦ, ଭୋଡ଼କା, ଜିନ୍ସ, ହୁସ୍କି, ରମ୍, କଫି ଆଉ ଚା, ଏଗୁଡାକ ହେଲା ରାଜସ୍ୱ। କୁହାଯାଇଛି କଣ, ଆମେ ସେମିତି ହଉ ଯୋଉଟା ଆମେ ଖାଉ। ୟୁ ଆର୍ ହ୍ୱାଟ୍ ୟୁ ଇଟ୍, ଏଇଟା ଗୋଟେ ବହୁତ ବଡ଼ ସେଣ୍ଟେନ୍ସଟେ। ଆମେ ଯେମିତି ଆମେ ଖାଉ, ଯୋଉ ଯୋଉଟା ଖାଉଛୁ, ଯେମିତି ହିସାବରେ ଆମର ଖାଦ୍ୟର ଅଭ୍ୟାସ ହୁଏ, ଆମର ଗୁଣ ଗୁଡାକ ସେମିତି ସେମିତି ପ୍ରଭାବିତ ହୁଏ। ସେଥିପାଇଁ ଏ ଖାଇବା ବି ତିନି ପ୍ରକାର, ସାତ୍ୱିକ, ରାଜସିକ ଆଉ ତାମସିକ ଖାଦ୍ୟରେ ବଣ୍ଟନ ହେଇଛି। ପ୍ରଭୁ କେନି ମୁଁ କିଛି ଡାଉଟ୍ ଅଛି କାହାର ଏଇ ଭିତରେ? ପ୍ରଭୁ ମୋର ଭିତରେ କେତେଟା ଡାଉଟ୍ ଅଛି। ହଁ ପ୍ରଭୁ, ଯେମିତି ଶୋଇବା ହେଲା ତମ ଗୁଣ, ଶୋଇବା ଭଗବାନ ଭଗବତ ଗୀତାରେ କହୁଛନ୍ତି ଯୁକ୍ତାହାର ବିହାର, ଆପଣଙ୍କୁ ବାଲାନ୍ସ କରିବାର ଅଛି। ଦିନକୁ ଛଅ ଘଣ୍ଟା ନିହାତି ଆବଶ୍ୟକ ଶୋଇବା ପାଇଁ, କିନ୍ତୁ ତାପରେ ଯୋଉଟା ଶୁଆ ହଉଛି ଆଠ ଘଣ୍ଟା, ଦଶ ଘଣ୍ଟା, ବାର ଘଣ୍ଟା, ଷୋହଳ ଘଣ୍ଟା, ଅଠର ଘଣ୍ଟା ଶୋଇବାଟା ମୁଁ ଦେଖିଛି ଲୋକ, ସେଇଟା ହେଲା ତମ ଗୁଣ। ବୁଝିପାରିଲେ? ଆହୁରି ଯେମିତି ଆମର ଏଠି ଅଛି ଜଡ଼ତା, ଆଳସ୍ୟ, ମିଥ୍ୟାଚାର, ଆମେ ବହୁତ ସମୟରେ କେତେ ଜାଗାରେ ମିଛ କହିବାକୁ ବାଧ୍ୟ ହଉ, ମାନେ କାଳେ କଣ ଅସୁବିଧା ହେଇଯିବ ଆମର, ତ କାଳେ ଆମେ ସତ କଥା କହିଦେଲେ ଆମେ କୌଣସି ପ୍ରୋବ୍ଲେମରେ ପଡିଯିବା। ହଁ ପ୍ରଭୁ, ଭୟ ଭୟ ବି ତମ ଗୁଣର ଅଧିକାରୀ, ସେଇଟା ବି ଗୋଟେ କ୍ୟାରେକ୍ଟର ଭୟ, ଆଉ ଭୟ ପାଇଁ ଆପଣ ମିଛ କହୁଛନ୍ତି। ଠିକ ଅଛି ପ୍ରଭୁ। ଆଉ ଲୋଭ ଆଉ ପ୍ରୟାସ ଯୋଉଟା, ହଁ, ହେଲେ ତ ମଣିଷ ବିନା ଲୋଭରେ ରହିପାରିବନି। ମନେକର ଜଣେ ଇନକମ ଅର୍ନିଂ କରୁଛି କିମ୍ବା ସେ ତ ଲୋଭ କରିବନି ନା ପ୍ରଭୁ, ସେଥିପାଇଁ ଆମେ ଆକୁ ପଢିବା କେମିତି କେମିତି ମଣିଷ ମଣିଷ ପ୍ରକୃତ ମଣିଷ ଆଇଡିଆଲ ମଣିଷ କଣ ହେବାର ଅଛି, କେମିତି ଅଛି, ସେଟା ଭଗବାନ ଭଗବତ ଗୀତାରେ କହିଛନ୍ତି। କିନ୍ତୁ ଏଇଟା କଣ ହେଉଛି, ଆମେ ଯେତେବେଳେ ପ୍ରଭାବିତ ହଉ ଗୁଣ ଉପରେ, ଗୁଣକୁ ଗୁଣ ଆମ ଉପରେ ଯେମିତି ହାବି ହେଇଯାଏ, ପ୍ରଭାବିତ କରେ, ସେଇ ହିସାବରେ ଗୁଣର ପ୍ରଭାବରେ ଆମେ ଅଛୁ। ଆପଣ ଯେତେବେଳେ ପ୍ୟୁରିଟି ଗୁଣାତୀତ ହେଇଯିବେ, ଆପଣ ଆପଣ ଦୃଷ୍ଟିକୋଣଟା ପୁରା ଅଲଗା ହେଇଯିବ। ଆପଣ ଯେତେବେଳେ ଭାବିବେ ଏଇ ତ ନିହାତି ଦରକାର, ମୋତେ ଛୁଆପିଲା କରିବାକୁ ପଡିବ, ମୋତେ ତ ନିହାତି ଏସବୁ ଭାଗିବାକୁ ପଡିବ, ଦୌଡ଼ିବାକୁ ପଡିବ, ମୋତେ ପଇସା ସଂଗ୍ରହ କରିବାକୁ ପଡିବ, କିନ୍ତୁ ଯେତେବେଳେ ଆପଣ ଏଗୁଡ଼ା କେତେ କିଏ କହୁଛି ଯେ ଗୁଣର ଅଧିକ ଗୁଣ ଉପରେ ଯାହା ପ୍ରାଧାନ୍ୟତା ହେଇଯାଇଛି, ଗୁଣ ତା ଉପରେ ଭାରି ପଡିଯାଇଛି। ଆମେ ତାପରେ ଦେଖିବା ଗୁଣ ଉପରେ ଯେତେବେଳେ ଗୁଣରୁ ବାହାରି ଯେତେବେଳେ ହୁଏ ସେତେବେଳେ କଣ ହୁଏ, ସେଟା ବି
ଭଗବତ ଗୀତାରେ ଭଗବାନ ସ୍ପଷ୍ଟ ହିସାବରେ ବତେଇଛନ୍ତି ସେଇଟା ହେଲା ଆମର ଉଦ୍ଦେଶ୍ୟ ଠିକ ଅଛି ପ୍ରଭୁ ଟିକେ ହୋଲ୍ଡ ଯୋଉଟା ଏକ୍ସେସିଭ ହେଲେ ସେଇଟା କର ବର୍ତ୍ତମାନ ବାଲାନ୍ସ କରିବାର ଅଛି ଆମକୁ ଲାଇଫ ଆମେ ଆକୁ ଦେଖିବା ଜୀବ ପ୍ରଭାବିତ ହୁଏ କେମିତି ତିନି ପ୍ରକାର ଦୁଃଖ ଆମେ ସମସ୍ତେ ଚାହେଁ ଦୁଃଖ ହଉ ଆମେ ସୁଖ ଚାହୁଁଛୁ ସମସ୍ତେ ସମସ୍ତେ ଚାହୁଁଛୁ ସୁଖ କିନ୍ତୁ ଯେତେ ଚାହିଁଲେ କ'ଣ ହବ ଆସୁଛି ନା ଦୁଃଖ ତ ଆସୁଛି ଦୁଃଖକୁ କିଏ ଆଭଏଡ୍ କରିପାରିବେନି ଭଗବାନ ବିଷୟରେ ଭଗବତ ଗୀତାରେ କହୁଛନ୍ତି ମାତ୍ରା ସ୍ପର୍ଶାସ୍ତୁ କୁନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଅଗାମ ଅପାୟନ ନିତ୍ୟମ ତାମ ତିତିକ୍ଷ ସ୍ୱଭାରତ ହେ ଅର୍ଜୁନ ଯେଉଁମାନେ ଧୀର ପୁରୁଷ ଶାନ୍ତ ପୁରୁଷ ଯେଉଁମାନେ ସେମାନେ କ'ଣ କରନ୍ତି ସେମାନେ ବିଚଳିତ ହୁଅନ୍ତି ନାହିଁ କେଉଁଥିରେ ସୁଖ ଆଉ ଦୁଃଖରେ କାହିଁ ଯେମିତି ଶୀତ ଆଉ ମାନେ ଉଷ୍ମତା ଯେମିତି ଆସୁଛି ଦିନ ପରେ ରାତି ଯେମିତି ଆସୁଛି ଶୀତ ପରେ ଉଷ୍ମତା ଯେମିତି ଆସୁଛି ଗ୍ରୀଷ୍ମ ଯେମିତି ଆସୁଛି ସେମିତି ଦୁଃଖ ପରେ ସୁଖ ଆସିବ ଆଉ ଯେଉଁମାନେ ଧୀର ପୁରୁଷ ଯେଉଁମାନେ ଶାନ୍ତ ପୁରୁଷ ସେମାନେ କେତେବେଳେ ଏହା ଉପରେ ବିଚଳିତ ହୁଅନ୍ତି ନାହିଁ ତାହେଲେ ଆମେ ଦେଖିବା ଆମେ ଜାଣୁଛୁ ଏଇଟା ନିହାତି ଆସିବ ତାହେଲେ ତିନି ପ୍ରକାର ଦୁଃଖ ଏ ସଂସାରରେ ପାଇବାକୁ ମିଳେ କୋଉ ତିନି ପ୍ରକାର ଦୁଃଖ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଆଧ୍ୟାତ୍ମିକ ତିନି କ୍ୟାଟାଗୋରିର ଏଇଟା ଦୁଃଖ ଆସିବ ଆଧ୍ୟାତ୍ମିକ ଦୃଷ୍ଟି କ'ଣ ଆଧ୍ୟାତ୍ମିକ ଦୁଃଖଟା କ'ଣ ଯେଉଁ ଦୁଃଖ ଯାହା ମନ ଏବଂ ଶରୀରରୁ ଉତ୍ପନ୍ନ ହୁଏ ଆମର ମାନସିକ ଆଉ ଶରୀରରୁ ଯେଉଁ ଦୁଃଖଟା ଉତ୍ପନ୍ନ ହେଉଛି ସେଇଟା ହେଲା ଆଧ୍ୟାତ୍ମିକ ଦୁଃଖ ଆମକୁ ଯନ୍ତ୍ରଣା ହୁଏ ମୁଣ୍ଡ ବ୍ୟଥେ ଆମ କଷ୍ଟ ହୁଏ ପାରିବାରିକ ଯେଉଁ ଅଶାନ୍ତିରେ ଯେଉଁଟା ହୁଏ ସେଇଟା ହେଲା ଦୁଃଖ ମନ ଠିକ୍ ରହେନି ଅଶାନ୍ତି ରହେ ଇମୋସନାଲ ଟର୍ବୁଲାନ୍ସ ଏଗୁଡ଼ାକ ହେଲା ଆଧ୍ୟାତ୍ମିକ ଦୃଷ୍ଟି ଅଧିଭୌତିକ କ'ଣ ଯେ ସେହି ଦୁଃଖ ଯାହା ଅନ୍ୟ ଜୀବମାନଙ୍କ ଦ୍ୱାରା ଆସେ ଯଥା କୁକୁର କାମୁଡ଼ିଲା ଭାଲୁ କାମୁଡ଼ିଲା ମଶା କାମୁଡ଼ୁଛି ଡେଙ୍ଗି ମ୍ୟାଲେରିଆ ହେଇଯାଉଛି ଏଗୁଡ଼ାକ ଆଦି ଭୌତିକ କରୋନା ଭାଇରସ ଆସିଛି କୋଉ କଟାଗୋରିରେ ଆସିବ ଆଦି ଭୌତିକରେ ଆସିବ ଆଉ ଆଦି ଦୈବିକ କ'ଣ ପ୍ରାକୃତିକ ବିପର୍ଯ୍ୟୟରୁ ଉତ୍ପନ୍ନ ସେହି ଦୁଃଖ ଯାହା ଉପରେ କାହାର କୌଣସି ନିୟନ୍ତ୍ରଣ ନାହିଁ ଦୈବିକ କ'ଣ ଉଦାହରଣ ହେଇପାରେ ଏହାର କି କହିପାରିବେ ଉଦାହରଣ କ'ଣ ହେଇପାରିବେ ଫ୍ଲଡ୍ ସାଇକ୍ଲୋନ୍ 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 ହୁଏ ପ୍ରତି ଦୁଇ ବର୍ଷ ତିନି ବର୍ଷରେ ସାଇକ୍ଲୋନ୍ ହୁଏ କେତେବେଳେ ଫେନି ଆଉ କେତେବେଳେ ଆଉ କ'ଣ ରାଇଟ୍ ଏକ୍ସାମ୍ପଲ୍ ଆଉ କ'ଣ ଉଦାହରଣ ହେଇପାରେ ଦୁର୍ଭିକ୍ଷ ସୁନାମି ଏମିତି ଅନେକ ପ୍ରକାର ଦୈବୀ ଆଦି ଦୈବିକ ଆଦି ଭୌତିକ ଆର ଆଦି ଆଧ୍ୟାତ୍ମିକ କିନ୍ତୁ ଆମେ ସମସ୍ତେ ଆପଣ ନିଜେ ଭାବନ୍ତୁ ଯଦି ସୁନାମି ଆସୁଛି କିମ୍ବା ତୁଫାନ ଆସୁଛି ପ୍ରତି ଦୁଇ ବର୍ଷରେ ଓଡ଼ିଶାର ତଟୀୟରେ କେମିତି ଅସୁବିଧା ସମସ୍ତଙ୍କୁ ହେବାକୁ ପଡ଼ୁଛି କେମିତି ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୁଅନ୍ତି ଭୁବନେଶ୍ୱର ପୁରୀ କଟକରୁ ଆସନ୍ତି ସବୁ ସେ ଗାଁ ଗୁଡ଼ାକରୁ କେମିତି ତାଙ୍କ ଘର ଗୁଡ଼ାକ ନଷ୍ଟ ହେଇଯାଏ ଭାବନ୍ତୁ ଥରେ ଅନେକ ପ୍ରକାର ଯନ୍ତ୍ରଣା ନ ଚାହିଁଲେ ବି ଆମକୁ ଭୋଗିବାକୁ ପଡ଼ୁଛି ଆଉ ମୁଖ୍ୟତଃ ଏ ତିନି ପ୍ରକାର ଯନ୍ତ୍ରଣା ଆମକୁ ମିଳେ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ପ୍ରଭୁ କ୍ୟାନ୍ ୟୁ ମୁଭ୍ ନେକ୍ସଟ ପ୍ଲିଜ୍ ତ ଏଇଟା ମୁଁ କହିଲି ଆମ ଶରୀର ଏବଂ ମନ ଦ୍ୱାରା ସୃଷ୍ଟି ଅକ୍ଷମତା ଏବଂ ବଂଶାନୁକ୍ରମିକ ବ୍ୟାଧି ସ୍ୱାସ୍ଥ୍ୟ ଏବଂ ପରିମଳ ସମ୍ବନ୍ଧୀୟ ରୋଗ ମାନସିକ ଚିନ୍ତା ଏଗୁଡ଼ାକ ଆମେ ଅଲରେଡ଼ି ଡିସ୍କସ୍ କରୁ ଭାଇରସ ବ୍ୟାକ୍ଟେରିଆ ଦ୍ୱାରା ହେଇଥିବା ରୋଗ ଆଦି ଭୌତିକ ସାପ କାମୁଡ଼ା ଶତ୍ରୁମାନଙ୍କ ଦ୍ୱାରା ହେଇଥିବା ଆକ୍ରମଣ ବନ୍ୟପ୍ରାଣୀ ଦ୍ୱାରା ଆକ୍ରମଣ ଏଗୁଡ଼ାକ ଆଦି ଭୌତିକରେ ଆଉ ସମୟର ଶକ୍ତି ପ୍ରକୃତି ଏବଂ ଦେବତା ଦ୍ୱାରା ସୃଷ୍ଟି ହେଉଛି ବନ୍ୟା ଅଗ୍ନି ଭୂକମ୍ପ ସୁନାମି ଇତ୍ୟାଦି ଆଉ ପ୍ରାକୃତିକ ସୁବିଧା ଅସୁବିଧା ଯେଉଁଟାକି ଭୋକ ଦାରିଦ୍ର୍ୟ ବୃଦ୍ଧାବସ୍ଥା ଏଗୁଡ଼ାକ ବି ଆଦି ଦେବି ଓଲ୍ଡ ଏଜ୍ଟା ବି ଆଦି ଦେବି ଯେଉଁଟାକି ଆପଣ ଯାହା ଚାହିଁଲେ ବି ସେଇଟା ଆପଣ କରିପାରିବେନି ରାଇଟ୍ ନେକ୍ସଟ ହଉ ଗୋଟେ କ୍ୱେଶ୍ଚିନ୍ ଥିଲା ପ୍ରିଭିୟସ୍ ଲେକ୍ଚରରେ ଯୋଉ ଆଧ୍ୟାତ୍ମିକ ପ୍ରିଭିୟସ୍ ସ୍ଲାଇଡ୍ କି ଜାଣନ୍ତି ଯୋଉ ଆଧ୍ୟାତ୍ମିକ ଥିଲା ସେଇଟା ମାନେ ଆମ କଣ୍ଟ୍ରୋଲରେ ଆଧ୍ୟାତ୍ମିକଟା ଆମ ନିଜ ନିଜ କଣ୍ଟ୍ରୋଲରେ ଅଛି ଆର ଯୋଉଟାକ ଅଧିଭୌତିକ ଅଧିଦୈବିକ ତ ସବୁ ଭଗବାନଙ୍କ କଣ୍ଟ୍ରୋଲରେ ଆଧ୍ୟାତ୍ମିକ ଆଉ ଅଧିଭୌତିକ ଦୁଇଟା ଯାକ ଆମ ନିଜ ହାତରେ ନିଜ କଣ୍ଟ୍ରୋଲରେ ଅଛି ଏ ଦିଟା ନିଜ ନିଜ କଣ୍ଟ୍ରୋଲରେ କିନ୍ତୁ ଏଇଟା ବିଲକୁଲ କଣ୍ଟ୍ରୋଲରେ ନାହିଁ
ଏଥିରେ ଆପଣ ଆର୍ଥକ୍ୱେକ୍ରେ କିଛି କରିପାରିବେ, ଭୂକମ୍ପ ହେବ ବିସ୍ଥାପିତ କରିପାରିବେ, ଲୋକଙ୍କୁ ଆପଣ ସ୍ଥାନାନ୍ତରୀ କରିପାରିବେ, କିନ୍ତୁ ସମୁଦ୍ରକୁ ରଖିପାରିବେ ନା? ଭୂକମ୍ପକୁ ରଖିପାରିବେନି, ସୁନାମିକୁ ରଖିପାରିବେନି, ଏଗୁଡ଼ାକ ଆମ ହାତରେ ନୁହଁ, ଆଦି ଦୈବିକ। ଏ ଦୁଇଟା ହାତରେ ଥାଏ, କଣ୍ଟ୍ରୋଲ କରିପାରିବେ ଚେଷ୍ଟା କରିକି ଆପଣ ସରକାରଙ୍କ ସହାୟତାରେ, ନିଜର କମ୍ୟୁନିଟି ସହାୟତାରେ, କିନ୍ତୁ ଏଇଟାକୁ ଆମର କରିପାରିବେନି। ନେକ୍ସଟ ପ୍ରଭୁ, ପ୍ରଭୁ ନେକ୍ସଟ ସିଲେକ୍ଟ କରିବେ ପ୍ଲିଜ। ତାପରେ ଏଇଟା ଦେଖନ୍ତୁ, ଭୌତିକ ଜଗତରେ କିଏ ବାନ୍ଧୁଛି? ଅର୍ଜୁନ ଯେତେବେଳେ ପଚାରିଲେ ଜବରଦସ୍ତି କିଏ କରୁଛି ଏସବୁ, ଭଗବାନ କହୁଛନ୍ତି ତୁମ ନିଜ ହାତରେ। ଉଦ୍ଧରେ ତତ୍ମନମ ଆତ୍ମନମ ନାତ୍ମନମ ଅବସାଦୟ ଆତ୍ମନୋ ହି ଆତ୍ମନୋର ବନ୍ଧୁ ଆତ୍ମନୋର ରିପୁରାତ୍ମ। ଭଗବତ ଗୀତା 6.5। ହେ ଅର୍ଜୁନ, ମନୁଷ୍ୟ ନିଜ ଦାୟିତ୍ୱ ନିଜେ ରଖ। ମନୁଷ୍ୟର କର୍ତ୍ତବ୍ୟ କ'ଣ? ନିଜର ଆତ୍ମାକୁ ଉର୍ଦ୍ଧ୍ୱଗାମୀ କରିବା। ଆଉ କ'ଣ କର୍ତ୍ତବ୍ୟ? ନିମ୍ନଗାମୀ ହେବାଠୁ ବଞ୍ଚେଇବା। ଉର୍ଦ୍ଧରେ ଆତ୍ମନମ ଆତ୍ମନମ ନା ଆତ୍ମନମ ଅବସାଦୟ, ନିଚେ ଗିନେ ମତଲବ ତଳକୁ ଯିବାକୁ ସୁଯୋଗ ଦିଅନି, ସବୁବେଳେ ଉପରକୁ ଉଠାଅ। ଆଉ ସେମିତି ଯଦି କିଏ ରେସ୍ପନ୍ସିବିଲିଟି ନେବ, ନିଜେ। ଆତ୍ମନୋ ହି ଆତ୍ମନୋର ବନ୍ଧୁ, ନାହିଁ ତୁମ ଆତ୍ମା, ତୁମ ମନଟା ତୁମର ନିଜର ପରମ ବନ୍ଧୁ, ଆଉ ତୁମର ତୁମ ମନଟା ତୁମର ପରମ ଶତ୍ରୁ। ଆଉ ଭଗବାନ ସେତେବେଳେ, ତୁମେ ଯଦି ନିଚ କର୍ମ କରିବ ତଳକୁ ଯିବ, ଆଉ ଯେଉଁ ଉଚ୍ଚ କାମ କରିବ, ସତ୍ୟଗୁଣରେ ରହି କାମ କରିବ, ତାହେଲେ ତୁମେ ଉପରକୁ ଯିବ। ଉର୍ଦ୍ଧେ ଗଚ୍ଛନ୍ତି ସତତା ମଧ୍ୟେ ତିଷ୍ଠନ୍ତି ରାଜସା ଜଗନ୍ୟ ଗୁଣ ବୃତ୍ତିଷୁ ଅଧୋ ଗଚ୍ଛନ୍ତି ତାମସା। ଏଇ ସତ ରଜ ଆଉ ତମ ଗୁଣର ପ୍ରଭାବ ନିଜ ଉପରେ କେମିତି ଆସିବ, ସେଇଟା ନିଜ ଚୟନ, ନିଜ ଉପରେ ରହିଲା। କାହିଁ ଆମେ ଯେତେବେଳେ ମନକୁ ନିଜର ବନ୍ଧୁ ବୋଲିକିରି ରଖିବା, ତେବେ ଆମେ ଏଇ ଚୟନର ଅଧିକାରୀ ହେଇପାରିବା। ଆଉ ନହେଲେ କ'ଣ ହେବ? ଏ ଯୋଉ ଯନ୍ତ୍ରଣା ଆଉ ଭୌତିକ ଉପଭୋଗର ଆଶା ନେଇକିରି ଆମେ କ'ଣ କରିବା? ଏ ସମଗ୍ର ସଂସାରରେ, ଏ ବ୍ରହ୍ମାଣ୍ଡ, ଭୌତିକ ବ୍ରହ୍ମାଣ୍ଡରେ କ'ଣ କରିବା? ପୁନରପି ଜନମ ପୁନରପି ମନର ମରଣ ପୁନରପି ଜନନୀ ଜଠରେ ଶୟନ ହେଇଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ, ଆଉ ସେଇଟା ଆମର ହାତରେ ରହିଲା, ନିଜ ଉପରେ ରହିଲା। ଭଗବାନ ଏଇଟାକୁ ବାରମ୍ବାର ଷଷ୍ଠ ଅଧ୍ୟାୟରେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରାଧାନ୍ୟତା ଦେଇକରି ସମସ୍ତଙ୍କୁ ଭଗବାନ ବୁଝିଛନ୍ତି କି ନିଜ ମନ ଉପରେ କଣ୍ଟ୍ରୋଲ କର, ନିଜକୁ କଣ୍ଟ୍ରୋଲ କର, ନିଜକୁ ଦାୟିତ୍ୱ ନିଅ, ନିଜ ଦାୟିତ୍ୱ ନିଅ, ନିଜକୁ ସତଗୁଣରେ ରଖ, ଉପରକୁ ଉଠାଅ, ଆଉ ତେବେ ଯାଇକି ତୁମେ ମନୁଷ୍ୟ ଜୀବନର ପରମ ଚରମ ଯେଉଁ ଲକ୍ଷ୍ୟ ସେଇଟା ପ୍ରାପ୍ତ କରିପାରିବ। କିନ୍ତୁ ସେଇଥିପାଇଁ ବେସ୍ ହେଲା ନିଜ ଦାୟିତ୍ୱ ନେବ। ନେକ୍ସଟ ପ୍ରଭୁ, ଆଉ ଏଇଟା କ'ଣ ପାଇଁ ହୁଏ? ଏ ଆମେ କାହିଁ ହନ୍ତସନ୍ତ ହେଉଛୁ? ଏ ତିନି ପ୍ରକାର ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ ଏ ତିନି ପ୍ରକାର ଯନ୍ତ୍ରଣା, ତା ସାଙ୍ଗରେ ସାଙ୍ଗରେ ଏ କର୍ମଫଳ, ତା ସାଙ୍ଗରେ ସାଙ୍ଗରେ ଏ ଗୁଣ ପ୍ରଭାବ କେଉଁଥିପାଇଁ ହେଉଛି? ଅର୍ଜୁନ ଯେତେବେଳେ ପଚାରିଲେ ଏଇଟା କେଉଁଥିପାଇଁ ହେଉଛି, କିଏ ଦାୟୀ, ତ ଭଗବାନ କହିଲେ କ'ଣ? ଏଥିପାଇଁ କିଏ ନିଜେ ଦାୟୀ ନୁହଁ, ଆପଣ ସ୍ୱୟଂ ନିଜେ। କ'ଣ? ଇଚ୍ଛା ଦ୍ୱେଷ ସମତ୍ୱେନ ଦ୍ୱନ୍ଦ ମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାଆନ୍ତି ପରନ୍ତପ। ହେ ପରନ୍ତପ, ହେ ଅର୍ଜୁନ, ଏ କେବଳ ଜୀବର ଇଚ୍ଛା ଆଉ ଦ୍ୱେଷ ପାଇଁ, ଯୋଉ ଇଚ୍ଛା ବାରମ୍ବାର ଯୋଉ ଇଚ୍ଛା ହେଉଛି, ସେ ଇଚ୍ଛା ଦ୍ୱାରା କ'ଣ ହେଉଛି? ଦ୍ୱେଷ, ଈର୍ଷା ଉତ୍ପନ୍ନ ହେଉଛି। ଆଉ ଦ୍ୱେଷ ଆଉ ଈର୍ଷା, ଇଚ୍ଛା ଆଉ ଦ୍ୱେଷର ସମ୍ମିଳନରେ କ'ଣ ହେଉଛି? ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି। ଦ୍ୱନ୍ଦ୍ୱ କ'ଣ? କନଫ୍ୟୁଜନ। ଆଉ ସେ କନଫ୍ୟୁଜନ, ଇଚ୍ଛା ଆଉ ଦ୍ୱେଷ, ସେଇଟା ହେଲା ମୂଳ କାରଣ। କେଉଁ କାରଣ? ଯେଉଁଥିପାଇଁ ବାରମ୍ବାର ତୁମେ ସ୍ୱର୍ଗେ ଯାଆନ୍ତି ପରନ୍ତ, ବାରମ୍ବାର ଜନ୍ମ ମୃତ୍ୟୁ ଚାଲିଛି। ହେ ଶତ୍ରୁଜିତ, ସମସ୍ତ ଜୀବ ଇଚ୍ଛା ଦ୍ୱେଷ ଏଇ ଦ୍ୱେତ ଭାବ ଦ୍ୱାରା ଜାତ ମୋହରେ ପ୍ରଭାବିତ ହୋଇ ଅଜ୍ଞାନତାରେ ବୁଡ଼ି ରହୁଛି। ଏଇଥିପାଇଁ କ'ଣ ହେଉଛି? ଆମେ ବାରମ୍ବାର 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 ଏଇ ପୃଥିବୀରୁ ଉର୍ଦ୍ଧ୍ୱଗାମୀ ନିମ୍ନଗାମୀ, ନିମ୍ନଗାମୀ ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱଗାମୀ ନିମ୍ନଗାମୀ, ଏମିତି ଚାଲିଛି ଆମେ ବାରମ୍ବାର ଜନ୍ମ ଆଉ ବାରମ୍ବାର ମୃତ୍ୟୁ। ତାହେଲେ ଏହାର ସମାଧାନ କ'ଣ? ପ୍ରଭୁ, କ୍ୟାନ୍ ୟୁ ମୁଭ୍ ନେକ୍ସଟ? ଏହାର ସମାଧାନ କ'ଣ, ଉପାୟ କ'ଣ? ଭଗବାନ କହୁଛନ୍ତି, ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରା, ଏ ମୋ ଭୌତିକ ଯୋଉ ଶକ୍ତି,
ଏ ଯୋଉ ତିନି ଗୁଣ ତ୍ରିଗୁଣରେ ଯୋଉ ଶକ୍ତି ମାୟା ଶକ୍ତି ଅଛି ଏ ମାୟା ଶକ୍ତିକୁ ଏମିତି ଦୈବୀ ଏଷା ଗୁଣମୟୀ ଏ ବହୁତ ଗୁଣମୟୀ ବହୁତ ଗୁଣମୟୀ ଅଛି ପ୍ରଭାବଶାଳୀ ଆଉ କ'ଣ ବହୁତ ଦୂରତ୍ୱ କଠୋର ବି ବହୁତ କଠୋରୀ କଠୋର କାହାକୁ ଛାଡ଼େନି କର୍ମବନ୍ଧନ କାହାକୁ ଛାଡ଼େନି ଯେଉଁମାନେ କିନ୍ତୁ କ'ଣ କହିଛନ୍ତି ସଲ୍ୟୁସନ୍ଟା କ'ଣ ସଲ୍ୟୁସନ୍ଟା କ'ଣ ଉପାୟ କ'ଣ ବହୁତ ସରଳ ଉପାୟ ଭଗବାନ ଏଠି କହିଦେଇଛନ୍ତି କ'ଣ ଉପାୟ ମାମେ ବୈ ପ୍ରପଦ୍ୟନ୍ତେ ମାୟାବେ ତାନ୍ତର ଯିଏ ମୋ ଶରଣରେ ଆସେ ସୋ ଏକଦମ ଆରାମରେ ସେ ଏ ଭବସାଗରରୁ ତରିଯାଏ ଏ ଯୋଉ ମାୟାଶକ୍ତିଠୁ ବାହାରିଯାଏ ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏ ଭଗବତ ଗୀତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ମୁଁ ଆଗରୁ ଯେତେବେଳେ ଆମେ ପ୍ରଥମ ଭାଗ ଯେତେବେଳେ ଆମେ ଚର୍ଚ୍ଚା କରିଥିଲୁ ସେତେବେଳେ ମୁଁ କହିଥିଲି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନୁଷ୍ୟ ଜୀବନର କେମିତି ଭଗବାନ ସାଙ୍ଗରେ ସମ୍ବନ୍ଧ ସ୍ଥାପନ କରିବାର ଅଛି ଭଗବାନଙ୍କ ସହ ସମ୍ବନ୍ଧ ପୁନର୍ସ୍ଥାପନ କରିବାର ଅଛି ଏ ସମ୍ବନ୍ଧ ଅଲରେଡ଼ି ଅଛି କେବଳ ପୁନର୍ସ୍ଥାପନ କରିବାର ଅଛି କାହିଁକି ଆମେ ଭଗବାନଙ୍କର ଅଂଶ ମମେଇ ବାଂଶ ଯିବା ଲୋକେ ଯୁବଭୂତ ସନାତନ ମନ ଷଷ୍ଠାଣି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି ପିତାହମ୍ ମତ୍ସ୍ୟ ଜଗତୋ ମାତା ଧାତ ପିତାମହ ବେଦ ପବିତ୍ର ମୁଙ୍କାର ରୁଜ୍ଜୁ ଶ୍ୟାମରେ ମୁଁ ସମସ୍ତଙ୍କର ପିତା ମୁଁ ସମସ୍ତଙ୍କର ମାତା ମୁଁ ସମସ୍ତଙ୍କର ପିତାମହ ଆପଣ ସମସ୍ତଙ୍କର ଧାରଣା କର୍ତ୍ତା ମୁଁ ସମସ୍ତଙ୍କୁ ମୁଁ ରଖିଛି ସେ ସମ୍ବନ୍ଧ ଅଛି ଆମର କିନ୍ତୁ ଆମେ ଭଗବାନଙ୍କୁ ଭୁଲି ଯାଉଛୁ ଦୁଃଖର ବିଷୟ ହେଲା ଆମେ ଭୁଲି ଯାଉଛୁ ଆଉ ଯେତେବେଳେ ଭଗବାନଙ୍କୁ ଭୁଲି ଯାଉଛୁ ସେତେବେଳେ ଆମେ କଷ୍ଟ ପାଉଛୁ କୃଷ୍ଣ ଭୁଲିଆ ଜୀବ ବାଞ୍ଛା କରେ ଅତଏ ମାୟାତାରେ ଜପୁଟିଆ ଯେତେବେଳେ ଆମେ କୃଷ୍ଣ ବିମୁଖ ହେଇଯାଉ କୃଷ୍ଣକୁ ଯେତେବେଳେ ଭୁଲି ଯାଉ ଭଗବାନଙ୍କୁ ଯେତେବେଳେ ଭୁଲି ଯାଉ ଆଉ କ'ଣ ଇଚ୍ଛା ଆମର ଭୋଗ କରିବାର ଯେତେବେଳେ ଇଚ୍ଛା ପ୍ରବଳ ହେଇଯାଏ ସେତେବେଳେ କ'ଣ ହୁଏ ମାୟା ତାର ତିନି ଗୁଣରେ ଆମକୁ ବାନ୍ଧି ଦିଏ କୃଷ୍ଣ ଭୁଲିଆ ଜୀ ଭୋଗବାଞ୍ଛା କରେ ଅତଏ ମାୟା ତାରେ ଜାପୁଟିଆ ଧରେ ଯେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଇକରି ନିଜର ଇନ୍ଦ୍ରିୟ ତୃପ୍ତି ନିଜକୁ ମନଗଣନ ଇଚ୍ଛା ଆଉ ମନଗଣନ ଭୋଗ ବିଳାସରେ ଆମେ ଯେତେବେଳେ ପ୍ରାଧାନ୍ୟତା ଦେଉ କ'ଣ ହୁଏ ସେତେବେଳେ ମାୟାର ପ୍ରଭାବ ଆମ ଉପରେ ଏକଦମ ଛାଞ୍ଚଣା ଯେମିତି ଚିଳ ଯେମିତି ଆସିକରି ମୂଷାକୁ ଧରିକି ପକଡ଼େ ସେମିତି ଆମକୁ ପ୍ରକୃତିର ତିନି ଗୁଣଟା ଆମ ଉପରେ ସେମିତି ହାବି ହେଇଯାଏ ଆମକୁ ସେମିତି ଏକଦମ ଜକଟ କରିକିରି ଧରି ପକଡ଼ୁ ରାଇଟ୍ ଆମକୁ ସେମିତି ଆମେ ସେ ଫାସରେ ଆମେ ଫସିଯାଉ ତ ତାର ସଲ୍ୟୁସନ୍ଟା କ'ଣ ଉପାୟ କ'ଣ ଅତି ସରଳ ଉପାୟ କ'ଣ ମାମେବ ପ୍ରପଦ୍ୟନ୍ତି ମାୟାବେତାନ୍ତର ଯେମିତି ମୋର ଶରଣାଗତ ହେଇଯାଏ ଜୀବ ଯେତେବେଳେ ମୋତେ ମନେ ପକାଏ ଆଉ ମୋର ଶରଣାଗତ ହେଇଯାଏ ସାଙ୍ଗେ ସାଙ୍ଗେ ମୁଁ ସେଠୁ ତାକୁ ବାହାର କରେ କିନ୍ତୁ ନିଜ ଦ୍ୱାରା ସେଟା ହବନି ଯେତେ ପ୍ରୟାସ କଲେ ବି ମାୟା ସେଠୁ ବାହାରି ପାରିବ ମାୟାରୁ ବାହାରି ପାରିବ କିନ୍ତୁ ତାର ଉପାୟ ହେଲା ଭଗବାନଙ୍କର ଶରଣାଗତି ଏଟା ସହଜ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ଭଗବାନ ସରଳ ଉପାୟରେ ଆମେ ସମସ୍ତଙ୍କୁ କହିଦେଲେ ନେକ୍ସଟ ଆଉ ତାହେଲେ କେମିତି ଆମେ ଏଠୁ ମୁକ୍ତି ପାଇବେ ଯିଏ ସମସ୍ତ ରୂପରେ ଭକ୍ତି ସେବାରେ ମଗ୍ନ ସମସ୍ତ ପରିସ୍ଥିତିରେ ସ୍ଥିତ ପ୍ରଜ୍ଞ ତ୍ରିଗୁଣର କାର୍ଯ୍ୟକଳାପରେ ବିଚଳିତ ହେବ ନାହିଁ ଭୌତିକ କାର୍ଯ୍ୟକଳାପକୁ ପ୍ରଭୁଙ୍କ କାର୍ଯ୍ୟକଳାପ ପାଇଁ ଉନ୍ମୁଖ ହେବ ଭଗବାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଆରମ୍ଭରୁ କହିଦେଇଛନ୍ତି ଅର୍ଜୁନ ତୁମକୁ ଉଠିବାକୁ ପଡ଼ିବ ତୁମକୁ ନିଜକୁ ଉଠାଇବାକୁ ପଡ଼ିବ ଆଉ ଏ ତ୍ରିଗୁଣ୍ୟ ବିଷୟ ବେଦ ନୈସର୍ଗୁଣ୍ୟ ଭବାର୍ଜୁନ ହେ ଅର୍ଜୁନ ଏ ଗୁଣରୁ ଗୁଣାତୀତ ହେଇଯାଅ ଗୁଣାତୀତ ହେଇଯାଅ ଆଉ ଗୁଣାତୀତ ହେଲା କେମିତି ଗୁଣାତୀତ ହେଇଯିବ ତାର ଉପାୟ କ'ଣ ଆତ୍ମବୋଧ ବିଧେୟ ଆତ୍ମା ଯେତେବେଳେ ତୁମେ ତିନୋ ମାନେ ଆତ୍ମବୋଧ କରିବ ମୁଁ ଏକ ଆତ୍ମା ମୋ ଶରୀର ନୁହଁ ମୁଁ ଆତ୍ମା ମୋର ଆତ୍ମା ପ୍ରାଧାନ୍ୟ ଯେତେବେଳେ ହେବ ଆଉ ସେଟାକୁ ମୁଁ ଆତ୍ମବୋଧ ଯେତେବେଳେ କରିବି କେମିତି କରିବି କେମିତି କରିବି ପୁଣି ବିଧେୟ ଆତ୍ମା ଯୋଉ ପ୍ରୋସେସ୍ ଅଛି ଭଗବାନ ଯୋଉ ପ୍ରୋସେସ୍ରେ ଦେଇଛନ୍ତି ସେଇ ପ୍ରୋସେସ୍ଟାକୁ ଫଲୋ କରିକିରି ଆତ୍ମବୋଧ ହେବାକୁ ପଡ଼ିବ ଆଉ ଯଦି ଆତ୍ମବୋଧ ହେବ ତେବେ କ'ଣ ହେବ ତୁମେ ପ୍ରସାଦର ଅଧିକାରୀ ହେବ ଆଉ ପ୍ରସାଦ କ'ଣ ଏଠୁ ମୁକ୍ତି ଭଗବାନଙ୍କର କରୁଣା ଭଗବାନଙ୍କର କୃପାରୁ ଏ ଯୋଉ ଭୌତିକ ସଂସାର ଅଛି ଏଠୁ ବାହାରିବାଟା ଆତ୍ମବୋଧ ବିଧେୟ ଆତ୍ମା ପ୍ରସାଦ ଅଧିକାରୀ ତାର ଅଧିକାରୀ ସେ ପ୍ରସାଦର ଅଧିକାରୀ
ଆଉ ସେଠି କ'ଣ କରିବ ବିଧେୟ ଆତ୍ମା ସେ ବିଧେୟ ବିଧିଟା କ'ଣ ସେଟା ଏ ବି ସି ଡି କାଲି ଯେଉଁଟା ପ୍ରଭୁଜୀ କହିଥିଲେ ଆସୋସିଏସନ ବୁକ୍ ରିଡିଂ ଚାଣ୍ଟିଂ ଆଣ୍ଡ ଡାଏଟ୍ ପ୍ରସାଦ ଡିଭୋସନାଲ ସର୍ଭିସ ଆପଣ ଯଦି ଏ ଚାରିଟା ଫଲୋ କରିବେ ଏ ବି ସି ଡି ତେବେ ଆମେ ଆରାମରେ ବାକି ସମସ୍ତ ଭଗବାନଙ୍କୁ ଛାଡ଼ିକରି ଆରାମସେ ଆମେ ଭଗବାନଙ୍କ କୃପାରେ ବାକି କାମ ଠାକୁରଙ୍କର କୃଷ୍ଣଙ୍କର ତ ଏଇଟା ଆମେ କରିବାର ଅଛି ଆଉ ନିଜକୁ ଆମେ ଦେଖିବାର ଅଛି ଆମେ କେମିତି ଏଇଟା ସ୍ଥିତପ୍ରଜ୍ଞ ସ୍ଥିତପ୍ରଜ୍ଞର ଉଦାହରଣ ଗୋଟେ ପ୍ରଭୁ ନେକ୍ସଟ କ୍ୟାନ୍ ୟୁ ମୁଭ୍ ଆମ ପାଖରେ ସମୟ ବହୁତ କମ୍ ହେଇଗଲା ଆମେ ଦେଖିବା ଦୁଇଟା ରମ୍ଭ ଆସିଲେ ବିଶ୍ୱାମିତ୍ର ଯେତେବେଳେ ବଶିଷ୍ଠ ଋଷି ତାଙ୍କ ଗାଈ ଯେତେବେଳେ ଗାଈ ପାଇବା ପାଇଁ କହିଲେ ସେ ଜାଣିପାରିଲେ କି ବିଶ୍ୱାମିତ୍ର ରାଜା ଥିଲେ ଯେତେବେଳେ ରାଜାଠୁ ବ୍ରାହ୍ମଣ ବହୁତ ଶ୍ରେଷ୍ଠରେ ସେତେବେଳେ ଜାଣିପାରିଲେ ତାର ଶକ୍ତି ବଶିଷ୍ଠଙ୍କର ଶକ୍ତି କେତେ ତାପରେ ବଶିଷ୍ଠଙ୍କୁ ସେ ନିଜ ଗୁରୁ କଲେ ଆଉ ଯେତେବେଳେ ଗୁରୁ କଲେ ଗୁରୁ କହିଲେ ତୁମେ ତପସ୍ୟା କର ହଜାର ବର୍ଷ ତପସ୍ୟା କଲେ ସେ ଆଉ ଯେତେବେଳେ ହଜାର ବର୍ଷ ତପସ୍ୟା କରି ସାରିଲା ପରେ ଯେତେବେଳେ ଅପସରା ଆସିଲେ ଆପଣ ଜାଣିଛନ୍ତି ଏଇଟା ଆଉ ସେ ମୋହିତ ହେଇଗଲେ ବିଶ୍ୱାମିତ୍ର ଆଉ ଆପଣ ସବୁ ଜାଣିଛନ୍ତି ସେଇଟା ମୁଁ ଆଉ କହିବିନି ସେ ଷ୍ଟୋରି କିନ୍ତୁ କହିବା ହେଲା ତାଙ୍କର ସେଇଟା ଏ କାମ ଉପରେ ତାଙ୍କର ବସରେ ନଥିଲା ମାନେ ତାଙ୍କର ଆଉ ସେ ବେଗକୁ କାବୁ କରିପାରିଲେନି କିନ୍ତୁ ଏପଟେ ଅର୍ଜୁନ କ'ଣ କଲେ ଅର୍ଜୁନ ଯେତେବେଳେ ଇନ୍ଦ୍ର ସ୍ୱର୍ଗକୁ ଯାଇଛନ୍ତି ସେତେବେଳେ ସେ କ'ଣ କଲେ ତାଙ୍କୁ ସଙ୍ଗୀତ ଶିଖିଲେ ତାପରେ ଅର୍ଜୁନ ଆପଣ ସମସ୍ତେ ଜାଣିଛନ୍ତି ଅର୍ଜୁନ କେମିତି କଲେ ମୋ ମା ତୁମେ ମୋର ମା ଆଉ ତାପରେ ଅର୍ଜୁନକୁ ସାପ ମିଳିଲା ତୁମେ ନପୁଂସକ ହେଇଯାଅ କିନ୍ତୁ ସେଇଟା ଓକେ ସେଇଟା ଚଳିବ ସେଇଟା ଗ୍ରହଣୀୟ କିନ୍ତୁ ହୃଦୟ ମାନେ ଏ ଆତ୍ମ ହୃଦୟଙ୍ଗମ ଯେଉଁଟା ବାଧା ହେଉଛି ତାଠାରୁ ସେଇଟା ଆକ୍ସେପ୍ଟେବୁଲ ନୁହଁ ତ ଆତ୍ମସଂଯମୀ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଦେଖିବା ଆମେ ତ ଆମକୁ ବି ଆତ୍ମସଂଯମୀ ଯଦି ନ ହେବା ତାହେଲେ ଆମେ ଭଗବତ ଭକ୍ତିରେ ଆଗେ ବଢ଼ିପାରିବା ନାହିଁ ଭଗବାନ ସାଙ୍ଗରେ ସମ୍ବନ୍ଧ ସ୍ଥାପନ କରିପାରିବା ନାହିଁ ସେଥିପାଇଁ ପ୍ରଭୁ ସ୍ଥିତପ୍ରଜ୍ଞା ହେବା ବହୁତ ଜରୁରୀ ତ ମୁଁ ଗୋଟେ କହିଥିଲି ତ୍ରୈଗୁଣ୍ୟ ବିଷୟ ବେଦା ନୈଶର୍ଗୁଣ୍ୟ ଭାବାର୍ଥୀ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୟସ୍ତୁ ନିର୍ଯୋଗକ୍ଷମ ଆତ୍ମବାନ ହେବାକୁ ପଡିବ ନିର୍ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ରହିତ ମୁଁ ଆତ୍ମା ମୁଁ ଶରୀର ନୁହଁ ଏଇଟା ସମ୍ପୂର୍ଣ୍ଣ ମତେ ବି କ୍ଲିଅରିଟି ନିତ୍ୟ ସତ୍ୟସ୍ତୁ ସବୁବେଳେ କେମିତି ସତ୍ୟରେ ରହିବା ଆଉ ମୁଁ ମାଲିକ ନୁହଁ ମୁଁ କ୍ରିୟା ମୁଁ ମୋ ଦ୍ୱାରା କାମ ହଉନି ମୁଁ କରୁନି ଏ ଭାବ ଯାହା ବି ହଉଛି ନିମିତ୍ତ ମୁଁ ନିମିତ୍ତ ମାତ୍ର ସେ ଭାବ ଆଉ ଆତ୍ମବାନ ଆତ୍ମରେ ରହିବାଟା ଏଇଟା ହେଲା ମନୁଷ୍ୟ ଜୀବନର ପରମ ଆଧାର ଏ ହେଲା ଆମ ଜୀବନର ଆଧାର ଥିଲା ତାହେଲେ ଜୀବନର ବିରୋଧାଭାସ କ'ଣ କି ଜଣେ ପଢ଼ିବେ ଏଇଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କି ମାତାଜୀ ପ୍ରଭୁଜୀ ପଢ଼ିବେ କିଛି କି ପଢ଼ିବେ ହରେ କୃଷ୍ଣ ପ୍ରଭୁଜୀ ଆମ ଜୀବନରେ ବିରୋଧାଭାସ ଆମେ ଅଧିକ କିଣୁ କିନ୍ତୁ କମ୍ ଉପଭୋଗ କରୁ ଆମର ବଡ଼ ଘର ଏବଂ ଛୋଟ ପରିବାର ଅଛି ଆମର ଅଧିକ ଜ୍ଞାନ ଅଛି କିନ୍ତୁ କମ୍ ବିଚାର ଆମର ଅଧିକ ଔଷଧ ଅଛି କିନ୍ତୁ କମ୍ ସୁସ୍ଥତା ଆମେ କିପରି ଜୀବିକା ନିର୍ବାହ କରିବାକୁ ଶିଖୁଛୁ କିନ୍ତୁ ଜୀବନ ନୁହେଁ ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରିପାରୁଛୁ ସମସ୍ତେ ଆଜି ଆଜିର ପରିପ୍ରେକ୍ଷୀରେ ଆମେ ଅଧିକ କିଣୁଛୁ କିନ୍ତୁ ଉପଭୋଗ କମ୍ କରୁଛୁ ଯାହା ଯାହା କିଣୁଛୁ ଦୁଇ ଦିନ ପରେ ଆପଣ ମନଟା ଖଟ ହେଇଯାଉଛି ଘର ବହୁତ ବଡ଼ ବଡ଼ କିଣୁଛୁ ପରିବାର ଧୀରେ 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 ଛୋଟ ହେଇ ଆସିଛି ଦାଦା କାକି ଖୁଡ଼ି ସମସ୍ତେ ଗଲେଣି ଅଜା ଆଈ ତ କେଉଁଠୁ ଗଲେଣି ଜଣାବ ତାପରେ ଅଧିକ ଜ୍ଞାନ ସଂଗ୍ରହ କରୁଛୁ ଏପଟେ ସେପଟେ କିନ୍ତୁ ବିଚାର କମ୍ ହେଇଯାଉଛି ଚିନ୍ତା ଅନ୍ୟ ପ୍ରତି ଟିକେ ବି ସଦ୍ଭାବନା ନାହିଁ ହଜାର ହଜାର ଟଙ୍କାର ମେଡିସିନ ଖାଉଛୁ କିନ୍ତୁ ସୁସ୍ଥ ରହୁନୁ ଆଉ ସୁନ୍ଦର ମେଟେରିଆଲ ଲାଇଫ ଲିଡ୍ କରିବାକୁ ଚାହୁଁଛୁ କିନ୍ତୁ ଜୀବନ ନୁହଁ ଆମେ ସମସ୍ତଙ୍କୁ କିନ୍ତୁ ଅସଲ ଜୀବନରେ କ'ଣ ଭଗବାନ କ'ଣ କହିଛନ୍ତି ତ୍ରିଗୁଣ୍ୟା ବିଷୟ ବେଦା ନୈଶ୍ୱର ଗୁଣ ଭାବୁଛୁ ଗୁଣାତୀତ ହେବାକୁ ପଡିବ ଗୁଣ ଉପରେ ପ୍ରଭାବ
ହେବାକୁ ଦିଅନି ସେଇଟା ହେଲା ମୁଖ୍ୟ ବିଚାର। ତ ଆଜି ପାଇଁ ଏଇଟା ବହୁତ ଆମ ପାଇଁ ବହୁତ ଶିକ୍ଷଣୀୟ ଆଉ ଭକ୍ତି ମାର୍ଗରେ ଭଗବାନଙ୍କୁ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଏଇଟା ମୁଖ୍ୟ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଭୁ ସୋ ଆମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲିକି ଆମେ ଡିସ୍କସ୍ କରିବା କ'ଣ କାଲି ସମୟ ସମୟ ବିଷୟରେ ଡିସ୍କସ୍ କରିବା କାଳ କାର୍ଯ୍ୟକଳାପ ଜପ ଧ୍ୟାନ ସିଦ୍ଧାନ୍ତଙ୍କ ପାରସ୍ପରିକ ସମ୍ପର୍କ ଉନ୍ନତ ପାଠ୍ୟକ୍ରମ ପାଇଁ ପଞ୍ଜୀକରଣ ଆଉ ସମ୍ବର୍ଦ୍ଧନା ଥ୍ୟାଙ୍କ ୟୁ ଭୋଟ୍ ଅଫ୍ ଥ୍ୟାଙ୍କସ ଏଗୁଡ଼ାକ ଆମେ କରିବା। ଆଉ କିଛି କାହାର କିଛି ପ୍ରଶ୍ନ ଅଛି? କୃଷ୍ଣ ପ୍ରଭୁଜୀ ଆପଣ ବହୁତ ସୁନ୍ଦର ଭାବରେ ସରଳ ଭାବରେ ବୁଝାଇଲେ ତିନିଗୁଣ ଉପରେ ଆମେ କେମିତି ତିନିଗୁଣକୁ କେମିତି ବି ସହଜରେ ଆମେ କରିପାରିବା ବା ସରଳ ଉପାୟରେ କେମିତି କରିପାରିବା, ଯଦି ନ କରିବା କେମିତି ଉପରକୁ ଯିବା, ଯଦି କରିପାରିବା କେମିତି ଉପରକୁ ଯିବା, ଯଦି ନ କରିବା କେମିତି ତଳକୁ ଯିବା। ବହୁତ ସୁନ୍ଦର ଭାବରେ ବୁଝାଇଲେ ପ୍ରଭୁଜୀ। ଏବେ ଯଦି କ୍ୱେଶ୍ଚିନ୍ କାହାର ଅଛି ଆପଣ ପଚାରନ୍ତୁ ପ୍ରଭୁଜୀଙ୍କୁ ଡାଇରେକ୍ଟ। ହରେ କୃଷ୍ଣ ହରେ କୃଷ୍ଣ। କାର୍ଯ୍ୟ ଯଦି କିଛି ପ୍ରଶ୍ନ ଅଛି ପ୍ରଭୁଜୀ, ଆପଣ ଯୋଉ ଗୋଟେ ସ୍ଲାଇଡ୍ରେ କହିଲେ ବ୍ରହ୍ମା ହେଉଛନ୍ତି ରଜଗୁଣର ଅଧିକାରୀ, ଶିବ ହେଉଛନ୍ତି ତମଗୁଣର ଅଧିକାରୀ, କିନ୍ତୁ ଆମେ ତ ତାଙ୍କୁ ପୂଜା କରୁଛୁ, ସେ ତ ଭଗବାନ, ସିଏ ନିଜେ କ'ଣ ସତ୍ୱଗୁଣ ନୁହଁ? ବ୍ରହ୍ମା କିମ୍ବା ଶିବ ସିଏ କ'ଣ ସତ୍ୱଗୁଣରେ? ପ୍ରଭୁ ଆପଣ ଯଦି ସେମାନେ ଅଧିକାରୀ ସେମାନେ, କିନ୍ତୁ ସେମାନେ ଶିବଜୀଙ୍କୁ ଭଗବାନ ଶିବଙ୍କ ବିଷୟ ଯଦି ଶୁଣିବା ଆମେ ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ସେ ଏସବୁ ଗୁଣରେ ରହିକରି ବି ନିର୍ଗୁଣୀ, ସେମାନେ ବିୟଣ୍ଡ ଦ୍ୟାଟ ରଞ୍ଚ ମାତ୍ର ବି ଗୁଣ ସେମାନଙ୍କୁ ସ୍ପର୍ଶ କରେନି। ଭଗବାନଙ୍କ ପରମ ବୈଷ୍ଣବ ନାମ ଯଥା ସମ୍ଭୁ, ଶିବଜୀ ହେଲେ ବୈଷ୍ଣବଙ୍କ ମଧ୍ୟରେ ପରମ ବୈଷ୍ଣବ। ସେ ପରମ ବୈଷ୍ଣବ କେମିତି ହେବ କ୍ୱାଲିଫିକେସନ? ନିର୍ଦ୍ୱନ୍ଦ, ସେ ଗୁଣାତୀତ। ସେ କିନ୍ତୁ ସଂସାର ଚଳାଇବା ପାଇଁ ତାଙ୍କ ଦାୟିତ୍ୱ ଦିଆହେଇଛି, ସେଥିପାଇଁ ସେ ଅଧିକାରୀ, ସେ ଗୁଣର ଅଧିକାରୀ। ଆଉ ସେ ଗୁଣ ଯଦି ନଥିବ ତାଙ୍କୁ ଅଧିକାରୀ ନ ହେବେ ବେଲେ ସେମାନେ ସୃଷ୍ଟିର ସଂହାର କରିପାରିବେନି, ସେଥିପାଇଁ ସେ ଦାୟିତ୍ୱ ନିଭାଉଛନ୍ତି। ସେମିତି ବ୍ରହ୍ମା ବି ସେମିତି ସମସ୍ତ ଜ୍ଞାନର ତାଙ୍କୁ ଭଗବାନ ଡାଇରେକ୍ଟ ତାଙ୍କୁ ଜ୍ଞାନ ଦେଇଛନ୍ତି, ସମସ୍ତ ବେଦ ସମସ୍ତ ପୁରାଣ ସମସ୍ତଙ୍କୁ ସେ ଦେଇଛନ୍ତି। ସେ ସୃଷ୍ଟିର ସବୁ ବର୍ଗ, ଉପବର୍ଗ, ପବର୍ଗ, ଖ ବର୍ଗ, ସବୁ ବର୍ଗ ସେଠୁ ସୃଷ୍ଟି। ତ ସେମାନେ ଗୁଣାତୀତ ପ୍ରଭୁ, କିନ୍ତୁ ଏ ସଂସାର ଚଲାଇବା ପାଇଁ ସେମାନଙ୍କୁ ଅଧିକାର ଦିଆହେଇଛି ଆଉ ସେ ସଂସାରକୁ ସେମାନେ ଏଇଗୁଡ଼ାକ ମାନେ ସେମାନେ ଦାୟିତ୍ୱ ନିଭାଉଛନ୍ତି। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ। ଗୋଟେ କଥା ପଚାରିବାକୁ ଚାହୁଁଥିଲି ଯେ ଖାଦ୍ୟ ବା ପ୍ରସାଦ ଏ ତିନି ଗୁଣକୁ କଣ୍ଟ୍ରୋଲରେ ରଖିପାରିବ ନା ନାହିଁ? ଯଦି ଖାଦ୍ୟର ବା ଆମେ ପ୍ରସାଦର କଣ୍ଟ୍ରୋଲ ନବା ତାହେଲେ ଏ ତିନି ଗୁଣ ଆମର ଅଧୀନସ୍ଥ ହେଇପାରିବ ନା ନାହିଁ? ଖାଲି ଖାଦ୍ୟ ମହାପ୍ରସାଦେ ଗୋବିନ୍ଦ ନାମ ବ୍ରାହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟ ବତନ ରାଜନ ବିଶ୍ୱାସ ନୈବ ଜାୟତେ। ଏଇଟା ଟିକେ ଶୁଣନ୍ତୁ ପ୍ରଭୁ। ଶରୀର ଅବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହି କାଲ ଜୀବେ ଫେଲେ ବିଷୟ ସାଗରେ ତାର ମଧ୍ୟ ଜିହ୍ୱାତି ଲୋଭମୟ ସୁଦୂର୍ମତି ତାକୁ ଯେ ତା କଠିନ ସଂସାର। ଆପଣ ଏଇଟା ଯଦି ବୁଝିବେ କ'ଣ କୁହାଯାଇଛି, ଜଡ଼େନ୍ଦ୍ରିୟ ତାହିକା, ଆମ ଶରୀର କ'ଣ, ଶରୀର ଅବିଦ୍ୟା ଜାଲ, ଯେତେ ସବୁ ଦୁଃଖ ଯନ୍ତ୍ରଣା କେବଳ ଅବିଦ୍ୟା ପାଇଁ, ଅଜ୍ଞାନତା ପାଇଁ, ଆଉ ଏ ଅଜ୍ଞାନର ଜାଲ ସବୁ ଜାଗାରେ ପୁରା ଏକଦମ ସମଗ୍ର ଶରୀରରେ ଫେଳି ଯାଇଛି। ଆଉ ସେ ଭିତରେ କ'ଣ, ଜଡ଼େନ୍ଦ୍ରିୟ ତାହିକା, ଆଉ ସବୁ ଜଡ଼ ଇନ୍ଦ୍ରିୟ ଗୁଡ଼ାକ ଯୋଉ ପାଞ୍ଚ ଇନ୍ଦ୍ରିୟ, ସେ ଭିତରେ କାଳ ସର୍ପ ଭଳିଆ ସେ ଆମକୁ ଧରି ବସିଛନ୍ତି। ତାପରେ କ'ଣ, ତାର ମଧ୍ୟ ଜିହ୍ୱା, ଆଉ ସେଥିରୁ ସବୁଠୁ ସବୁଠୁ ଦୂରାଚାରୀ କି ଜିଭର କ'ଣ, ଲାଲସା, କେମିତି ଭଲ ଖାଇବ, କେମିତି ଭଲ ମାନେ କେଉଁଠି ମିଳିବ ସମୋସା ଚଟନି ବରା ସମୋସା ଏଗୁଡ଼ାକ ଯୋଉଠି ପାଇଲେ ସେଠି ଆପଣ ଧରିଲି। ତାର ମଧ୍ୟ ଜିହ୍ୱାତି ଲୋଭମୟ, ସବୁଠୁ ବେଶୀ ଲୋଭୀ ଏ ଜିଭ, ଜିଭଟା ଲୋଭମୟ ସୁଦୂର୍ମତି। ତାପରେ କ'ଣ କୁହାଯାଏ, ତାକୁ ଜିତା କଠିନ ସଂସାରେ, ତାକୁ ଜିତା କଠିନ ସଂସାରେ, ସବୁଠୁ ବଡ଼ ଦୁଃଖ ଜିହ୍ୱାକୁ ଜୟ କରିବା ପାଇଁ।
କିନ୍ତୁ କୃଷ୍ଣ ବଡ଼ ଦୟାମୟ, ଭଗବାନ କୃଷ୍ଣ ବହୁତ ଦୟାମୟ। କାହିଁ କରିବାରେ ଜିହ ଯେ ସେଇ ଜିହଟାକୁ ଆମେ ଯଦି ଜୟ କରିବା, କ'ଣ କରିବାର ଅଛି? ସେ ଜିହଟାକୁ କେମିତି ଜୟ କରିହେବ? କେବଳ ପ୍ରସାଦ ପାଇକରି, କେବଳ ପ୍ରସାଦ ପାଇକରି ଆଉ ଭଗବାନଙ୍କର ନାଁଟା ଉଚ୍ଚାରଣ କରିବା ପାଇଁ, ହରେ କୃଷ୍ଣ ମହାମନ୍ତ୍ର। ଆଉ ଭଗବାନ ଭଗବତ ଗୀତାରେ ଚୈତନ୍ୟ ଚରିତାମୃତରେ ଏଇଟା କୁହାଯାଇଛି, ଆମର ଶାସ୍ତ୍ରରେ ବି ଅତ ଶ୍ରୀକୃଷ୍ଣ ନାମାଦି ନା ଭବେଦ ଗ୍ରହ୍ୟମ ଇନ୍ଦ୍ରିୟ। ଏ ଯୋଉ ଆମର ଯୋଉ ଅପରିପକ୍ ଇନ୍ଦ୍ରିୟ ଅଛି, ସେ ଅପରିପକ୍ ଇନ୍ଦ୍ରିୟରେ ଭଗବାନଙ୍କୁ ଆଉ ଭଗବାନଙ୍କ ସମ୍ବନ୍ଧକୁ ଜାଣିବା ପାଇଁ ଅକ୍ଷମ, ଆମେ ଜାଣିପାରୁନୁ। କିନ୍ତୁ କ'ଣ ହେଉଛି, ସେବାନ୍ମୁଖେ ହିଁ ଜିହ୍ୱା ଦେ, ଜିହ୍ୱାରେ ଯଦି ସେବା ହେବ, ସେବାନ୍ମୁଖେ ହିଁ ଜିହ୍ୱା ଦେ, ସ୍ୱଳ୍ପମ ସ୍ପୃହ ସ୍ଫୁରତି ଅଧ, ବୋ ନିଜ ଆପ୍ନେ ଆପ୍ ଭଗବାନଙ୍କର ହୃଦୟ ସେଟା ପ୍ରକଟ ହେଇଯିବ, ଭଗବାନଙ୍କର ଭାବଟା ଆପ୍ନେ ଆପ୍ ମତଲବ ସ୍ୱୟଂ ପ୍ରକଟିତ ପ୍ରସ୍ଫୁଟିତ ଆଉ ପ୍ରକଟିତ ହେଇଯାଇପାରିବ। କ'ଣ କଲେ? ସେବାନ୍ମୁଖେ ହିଁ ଜିହ୍ୱା ଦେ, କେବଳ ଜିହ୍ୱା ଦ୍ୱାରା ସେବା ଯଦି କରିବା, ଆଉ ଜିହ୍ୱା ଦ୍ୱାରା କ'ଣ ସେବା ହେଇପାରିବ? ଭଗବାନଙ୍କର ନାମ ଉଚ୍ଚାରଣ ହେଇପାରିବ ଆଉ ଭଗବାନଙ୍କର ପ୍ରସାଦ ଖିଆ ହେଇପାରିବ। ଆଉ ସେଇଟା ଯଦି ଆମେ କରୁଛୁ, ବାକି ସବୁ ଏକଦମ କ୍ଲିନ୍, ସବୁ କିଛି ଆରାମରେ ଅନୟାସ ଆମେ ଆମର ବୁଦ୍ଧିଟା ସ୍ଥିର କରିପାରିବା, ଆଉ ଆମେ ଯେତେ ସବୁ କର୍ମସ ହେଉଛି ସବୁ ଧୀରେ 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 ସମାପ୍ତ ହେଇଯିବ। ଏଇଟା ଆମର ଶାସ୍ତ୍ର ବିଧିଗତ ବିଧି, ଆଉ ଏଠୁ ବ୍ୟବହାରିକ, ଏଥିରେ କିଛି ମାନେ ମନଗଢ଼ ନୁହଁ, ଏଇଟା ସମ୍ପୂର୍ଣ୍ଣ ମାତ୍ର ବ୍ୟବହାରିକ। ଥ୍ୟାଙ୍କ ୟୁ ଭେରି ମଚ୍ ପ୍ରଭୁ, ବହୁତ ସୁନ୍ଦର ପ୍ରଶ୍ନ ଏଇଟା, ଆଉ ବ୍ୟବହାରିକ ପ୍ରଶ୍ନ, ଥ୍ୟାଙ୍କ ୟୁ ପ୍ରଭୁ। ସେଇଥିପାଇଁ ମୁଁ ଆକ୍ଚୁଆଲ ପ୍ରଶ୍ନ କରିଥିଲି ଯେ ସମସ୍ତେ ବୁଝିବାକୁ ଚାହାନ୍ତୁ ଯେ ଆକ୍ଚୁଆଲ ପ୍ରସାଦ ଗ୍ରହଣ କରିବା ଦ୍ୱାରା ଇସ୍କନର ପ୍ରଥମ ନିୟମ ଯାହା ଆମେ ପାଳନ କରୁଛେ, ଯେ ମନ୍ଦିର ମାନଙ୍କରେ ପ୍ରଭୁପାଦ କହିଯାଇଛନ୍ତି ପ୍ରଥମ କିଏ ଆସନ୍ତୁ ନ ଆସନ୍ତୁ ସମସ୍ତଙ୍କୁ ତମେ ପ୍ରସାଦ ଦେଇଚାଲ, ସେ ଦିନେ ନା ଦିନେ ତାର ପ୍ରଭାବ ଦେଖେଇବ ଯାହା ଭଗବାନ ଉନ୍ମୁଖୀ କରାଇବ। ସେଥିପାଇଁ ମୁଁ ଏ ପ୍ରଶ୍ନଟା ପଚାରିଥିଲି, ଆକ୍ଚୁଆଲି ମୁଁ ଜାଣିଥିଲି କିନ୍ତୁ ପଚାରିଥିଲି ଯେ ସମସ୍ତେ ଏକଥା ଜାଣନ୍ତୁ ଯେ ପ୍ରସାଦ ଦ୍ୱାରା ହିଁ ଆମେ ସବୁ ଏ ତିନି ଗୁଣକୁ କଣ୍ଟ୍ରୋଲ କରିପାରିବା ବୋଲି। ବହୁତ ବହୁତ ଧନ୍ୟବାଦ ପ୍ରଭୁ ଏଇଟା ହାଇଲାଇଟ୍ କରିବା ପାଇଁ ଆଉ ପ୍ରଶ୍ନ ପାଇଁ, ଥ୍ୟାଙ୍କ ୟୁ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ତ ଆଉ କିଛି ପ୍ରଶ୍ନ ଯଦି ଅଛି ତାହେଲେ, ଆଉ କିଛି କିଏ ଯଦି କିଛି ଆଡ୍ କରିବା ପାଇଁ ଚାହୁଁଛନ୍ତି ଆଡ୍ କରିବା, ନହେଲେ କଥାଟାକୁ ବିରାମ ଦେବା। କି ଯଦି କିଛି ଆଡ୍ କରିବା ପାଇଁ ଏ ପରିପ୍ରେକ୍ଷୀରେ ଏ ଟପିକ୍ ଉପରେ କାହାର ଯଦି କିଛି ମନ୍ତବ୍ୟ ଅଛି, ସମସ୍ତଙ୍କୁ ଅନୁରୋଧ ଯଦି କିଏ କହିବେ କିଛି। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁ, ଆପଣ ବହୁତ ସୁନ୍ଦର ଭାବରେ ବୁଝାଇଲେ, ମୁଁ ଭାବୁଛି ସମସ୍ତେ ଠିକ ମାନେ ଗ୍ରହଣ କରିଥିବେ। ଆଉ ଯଦି କିଛି କ୍ୱେଶ୍ଚିନ୍ ନାହିଁ ପ୍ରଭୁଜୀ, ଆମେ ଏଠି କଥାକୁ ବିଶ୍ରାମ କରିଦେବା। ବଂଶା ଗୋପାଦର ବଂଶା ଗୋପା ସମୟ ବଂଶା ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ କୁହନ୍ତୁ। ପ୍ରଭୁଜୀ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ମାନେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ବର୍ଗର ଲୋକ ରହୁଛନ୍ତି, ଯେମିତି ସତ୍ତ୍ୱଗୁଣ ରଜଗୁଣ ତମଗୁଣ, ସେମାନଙ୍କ ସହିତ ଆମେ କେମିତି ମାନେ ମ୍ୟାନେଜ୍ କରିକି ରହିବା? ଯେମିତିକି ଆମେ ଧର ଜଣେ ସତ୍ତ୍ୱଗୁଣ ହେଲା ବେଳକୁ ଆଉ ଜଣେ ରଜଗୁଣ କି ତମଗୁଣ ବି ରହୁଛନ୍ତି, ଯେମିତିକି ଖାଦ୍ୟ ଉପରେ ହଉ କି ଗୁଣ ଉପରେ ହଉ, ବେଳେ ବେଳେ ସେମାନଙ୍କୁ ବୁଝିବା ବି କଷ୍ଟକର ହଉଛି। ଧର ସେମାନଙ୍କର ଖାଦ୍ୟ, ଧର ସେମାନେ ମାଛ ମାଂସ ପସନ୍ଦ କରୁଛନ୍ତି, ଆଉ ଜଣେ ସାତ୍ୱିକ ଖାଦ୍ୟ ପସନ୍ଦ କରୁଛି, ଗୁଣ ଉପରେ ବି ହଉ, ବେଳେ ବେଳେ ସେ ଏସବୁ ଜିନିଷ ଆମକୁ ମ୍ୟାନେଜ୍ କଲାବେଳକୁ ବି ବହୁତ ମାନେ ଡିଫିକଲ୍ଟି ବି ରହୁଛି। କେମିତି ତାକୁ ମାନେ ଆମ ରିଅଲ ଲାଇଫରେ କେମିତି ଆମେ ସବୁ ତାକୁ ମ୍ୟାନେଜ୍ କରିପାରିବା? ରାଇଟ୍ ମାତାଜୀ, ଏଇଟା ଜଟିଲ ଜଟିଲ ପ୍ରଶ୍ନଟା ମାତାଜୀ, ଆଉ ଏଇଟା ପ୍ରାୟତଃ ଏ ପ୍ରଶ୍ନଟା ସମସ୍ତଙ୍କର ପ୍ରାୟ ଦେଖାଯାଏ ଏ ପରିସ୍ଥିତିଟା, ଆଉ ଏ ସମସ୍ୟା ପ୍ରକୃତରେ ଏ ସମସ୍ୟା ସମସ୍ତଙ୍କର ଲାଇଫରେ ଆସେ, କିନ୍ତୁ ଏ ସମସ୍ୟାର ସମାଧାନ ହେଲା ତିତିକ୍ଷେବ କାରୁଣିକ, ତିତିକ୍ଷେବ ହେଲା ସହନଶୀଳତା। ଆପଣ ନିଜେ ଦୃଢ଼ୀଭୂତ ହୁଅନ୍ତୁ କି ମୁଁ ଏ ରାସ୍ତାରେ ମୁଁ ଭଗବାନ ଠାକୁର ସାଙ୍ଗରେ ଯୋଡ଼ିବି, ଆଉ ମୋ ଠାକୁର ସାଙ୍ଗରେ ଯେତେ ଯୋଡ଼ିବି ମାନେ ସମ୍ବନ୍ଧ ସ୍ଥାପନ କରିବାର ମୋର ପ୍ରଥମ କର୍ତ୍ତବ୍ୟ, ଆଉ ସେଥିପାଇଁ ନିଜକୁ ଆଗେ ପ୍ରସ୍ତୁତ କରିବାର, ଆଉ ନିଜକୁ ଯେତେବେଳେ ପ୍ରସ୍ତୁତ କରିବେ ବାତାବରଣ ଯାହା ବି ପ୍ରତିକୂଲ ହେଲେ ବି ଆପଣଙ୍କୁ ସେଟାକୁ ସହନ କରିବାକୁ ପଡ଼ିବ, ଆଉ ଧୀରେ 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 ଦେଖିବେ। ଆଉ ତାହା ସହିତ କ'ଣ, କାରୁଣିକା,
ସେମାନଙ୍କ ପ୍ରତି ବି କରୁଣା ଭାବ କି ଠାକୁରଙ୍କୁ ପ୍ରାର୍ଥନା କରିବା, ରାଧାରାଣୀଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ସେମାନଙ୍କୁ ବି ରାସ୍ତାରେ ଆଣନ୍ତୁ ଆଉ ମୋତେ ଶକ୍ତି ଦିଅନ୍ତୁ, ମୁଁ ଏଇଟାକୁ ସହନ କରିପାରିବି। ଆଉ ଦେଖିବେ ଭଗବାନଙ୍କର ପ୍ରସାଦରେ ଏତେ ମାତ୍ରାରେ ଶକ୍ତି ଅଛି, ଆପଣ ନିଜେ ବି ବିଶ୍ୱାସ କରିପାରିବେନି ଏ ସମସ୍ୟାଟା କେମିତି ସମାଧାନ ହେଇଯିବ। କିନ୍ତୁ ଆପଣଙ୍କୁ ଏ ବି ସି ଡି ଆପଣ ନିରନ୍ତର କରନ୍ତୁ, ଏ ବି ସି ଡି ଆସୋସିଏସନ୍, ବୁକ୍ ରିଡିଂ, ଚାଣ୍ଟିଂ ଆଉ ଡାଏଟ୍, ନିଶ୍ଚୟ ସମାଧାନ ହେଇଯିବ। ଆଉ ଏଇଟା ମୁଁ ଜଷ୍ଟ ମୁଁ ଥିଓରିଟିକାଲି କହୁନି, ମୋ ମାନେ ମୋର 15 ବର୍ଷର 16 ବର୍ଷର ଅନୁଭୂତିରୁ ମୁଁ ଏଇଟା କହୁଛି। ଆଉ ଶହ ଶହ ମାତାଜୀମାନଙ୍କୁ ଏଇଟା ମୁଁ ଏ ପ୍ରଶ୍ନର ସମାଧାନ ମୁଁ ଦେଖିଛି। ଏଇଟା ଦିସ୍ ଇଜ୍ ଏ ଭେରି ସିମ୍ପଲ୍, ଲେକିନ୍ ସମୟ ଲାଗିବ ଆଉ, କିନ୍ତୁ ଆପଣଙ୍କୁ ଏ ଦୁଇଟା ଜିନିଷ ଆପଣଙ୍କୁ ନିଶ୍ଚୟ ଧୈର୍ଯ୍ୟର ସହିତ ଆପଣ କରିବାକୁ, ଟଲରେନ୍ସ ଆଉ କମ୍ପାସନ୍, ତିତିକ୍ଷେବ ସହନଶୀଳତା ଆଉ କରୁଣା, ଏ ଦୁଇଟା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ହରେ କୃଷ୍ଣ। ହରେ କୃଷ୍ଣ। ଆପଣ ପ୍ରଶ୍ନର ଉତ୍ତର ଆପଣ ପାଇଲେ ମାତାଜୀ? ପ୍ରଭୁଜୀ, ମୋର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା। ଜଣେ ସତ୍ୟ ଲୋକ, ଆମେ ତ ପୃଥିବୀ ଲୋକରେ ଏବେ ରହୁଛୁ, ଧର ଗୋଟେ ଲୋକ ମଣିଷ ମରିଗଲା ପରେ ଆମେ ତାକୁ କହୁଛୁ ସେ ଭଲ କର୍ମ କରିଥିଲା ଆଉ ସେ ସତ୍ୟ ଲୋକକୁ ଗଲା, କିନ୍ତୁ ଆଜିର ଯୋଉ କ୍ଲାସରେ ଆମେ ଜାଣିପାରୁଛୁ ଯେ ଆମର ଆମର ସ୍ଥିତି କେତେ, ଆମେ ଏତେ ବି ଭଲ କାମ କରୁନୁ ଯେ ଆମେ ସତ୍ୟ ଲୋକକୁ ଯାଇପାରିବୁ, ମାନେ କେମିତି କର୍ମ ଆମକୁ କରିବାକୁ ପଡିବ? କାରଣ ଆମର ଆମର ତ ଡେଲି ଲାଇଫରେ ଆମେ ମାନେ ଯେମିତି କର୍ମ କରୁଛୁ, ଆମେ ବିବାହ କଲୁ କି ଚାକିରି କଲୁ, ପୁଣି ପିଲାମାନଙ୍କର ଦାୟିତ୍ୱ ନେଲୁ, ଆମେ ବହୁତ କମ ସମୟ ଭଗବାନଙ୍କୁ ଡାକି ପାରୁଛୁ, ବେଶୀ ସମୟ ଆମେ ଦେଇ ବି ପାରୁନୁ, କାରଣ ନିଜର ସାଂସାରିକ ଲାଇଫରେ ଆମେ ଏତେ ବ୍ୟସ୍ତ ରହିଯାଉଛୁ ଯେ ଦେଇ ହଉନି। ସେଇଟା ଆମକୁ କେମିତି ମାନେ କେତେ ନିକଟତର ହେଲେ ଅଲଟିମେଟଲି ମାନେ ମଣିଷର ମୃତ୍ୟୁ ପରେ ତ ଆଉ ଏସବୁ ଯୋଉ ସାଂସାରିକ ଲୋଭ ମୋହ ମାୟା ଏସବୁ ଆମକୁ ଛାଡିକି ଯାହା ହେଲେ ଯିବାକୁ ପଡିବ, କିନ୍ତୁ ଆମେ ସବୁ ଜାଣିକି ବି ବେଶୀ ସମୟ ତାଙ୍କ ପ୍ରତି ଦେଇପାରୁନୁ। ଆଉ ତ ଜଣେ ସାଂସାରିକ ମାନେ ଛାଡିକି ଜଣେ ସନ୍ୟାସୀ ଯଦି ଜଣେ ହେଲା, ସିଏ ତା ପାଖରେ ବହୁତ ସମୟ ମିଳିବ ଏସବୁ ଜିନିଷ ଭଗବାନଙ୍କୁ ଡାକିବାକୁ, ଏସବୁ ଜିନିଷ କେମିତି ଆମକୁ ମାନେ କରିବାକୁ ପଡିବ ମ୍ୟାନେଜ ସବୁ? ବାଣପ୍ରସ୍ଥ, ଗୃହସ୍ଥ, ସନ୍ୟାସ, ବ୍ରହ୍ମଚାର୍ଯ୍ୟ, ଗୃହସ୍ଥ, ବାଣପ୍ରସ୍ଥ, ସନ୍ୟାସ, ଏ ଚାରିଟା ଆଶ୍ରମ ସବୁଠୁ ଉତ୍କୃଷ୍ଟ ଆଶ୍ରମ ହେଲା ଗୃହସ୍ଥ ଆଶ୍ରମ। ଆଉ ଗୃହସ୍ଥ ଆଶ୍ରମରେ ଯେତେବେଳେ ଅଛୁ ମାନେ ଆମକୁ ସବୁ ସୁବିଧା ସବୁ ମିଳୁଛି, ଆଉ ଏଇଟା ଭଗବାନଙ୍କୁ ଠାକୁରଙ୍କୁ ଆମେ ସମସ୍ତଙ୍କ ଦାୟିତ୍ୱ କି ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କୁ ଆଭାରୀ ପ୍ରକଟ କରିବାର, କୃତଜ୍ଞତା ଜ୍ଞାପନ କରିବାର, ତାର ଅର୍ଥ ଠାକୁରଙ୍କୁ ପ୍ରାଧାନ୍ୟତା ଦେବା। ଆମକୁ ସବୁ ସୁଖ ସୁବିଧା ମିଳୁଛି କୋଉଥି ପାଇଁ? ତୁମେ ଅଛ ବୋଲି ଅଛି ମୁଁ, ମୋର କିଛି ଅସ୍ତିତ୍ୱ ନାହିଁ। ଯେତେବେଳେ ଏ ବୋଧଟା ହେଇଯିବ ସେତେବେଳେ ପ୍ରାଧାନ୍ୟତା ଅଟୋମେଟିକାଲି ଆସିବ। 24 ଘଣ୍ଟା ଭିତରେ ଆପଣ 15 ମିନିଟ୍ ବାହାର କରନ୍ତୁ, ଷ୍ଟାର୍ଟିଂରୁ 15 ମିନିଟ୍। ଆପଣ ଯଦି ସକାଳ 6ଟାରେ ଉଠୁଛନ୍ତି, 5:45ରେ ଉଠନ୍ତୁ, ଏ ଯୋଉ 15 ମିନିଟ୍ଟା ଆପଣ ନିଜ ପାଇଁ ଦିଅନ୍ତୁ, ଏକ୍ସକ୍ଲୁସିଭଲି ଫର୍ ୟୁ। ଚାହେ ଘରେ ଶାଶୁରୁ ଶ୍ୱଶୁର ଭାଇ ଭାଉଜ ଯିଏ ବି ଅଛନ୍ତି, 15 ମିନିଟ୍ ଏକ୍ସକ୍ଲୁସିଭଲି ଦିଅନ୍ତୁ ନିଜ ପାଇଁ। ଷ୍ଟାର୍ଟ ୱିଥ୍ 15 ମିନିଟ୍ସ, ଏ 15 ମିନିଟ୍ ନିଜ ପାଇଁ ଦିଅନ୍ତୁ। ତାପରେ 15 ମିନିଟ୍ରୁ 20 ମିନିଟ୍, 25 ମିନିଟ୍, 30 ମିନିଟ୍ ବାହାରିଯିବ, ଆପଣ ନିଜେ ନିଜେ ବାହାରିଯିବ। କାହିଁ ଭଗବାନଙ୍କ ନାଁରେ ଏତେ ପ୍ରବଳ ଶକ୍ତି ଅଛି, ଆପଣ ଦେଖିବେ, ନିଜେ ନିଜେ ଦେଖିବେ। ଏ 15 ମିନିଟ୍ ସମୟ ଯେଉଁ ସମୟ ବାହାରୁନି ଆପଣ ପାଖରୁ, ଯେତେବେଳେ ଭଗବାନଙ୍କ ସାଙ୍ଗରେ ଯୋଡ଼ୁଛନ୍ତି, ନିଜେ ନିଜେ ଦେଖିବେ 3 ଘଣ୍ଟା 4 ଘଣ୍ଟା ଆରାମରେ ବାହାରିଯିବ। ଆଉ ସେହି ପରିସ୍ଥିତିରେ ରହିକରି ବାହାରିବ, କେବଳ ଫାର୍ଷ୍ଟ ଷ୍ଟେପ୍ ନିଅନ୍ତୁ ନିଜ ପାଇଁ, ଏକ୍ସକ୍ଲୁସିଭଲି ନିଜ ପାଇଁ, କି ମୁଁ ଆଉ ମୋ ଭଗବାନଙ୍କ ଭିତରେ ସମ୍ବନ୍ଧ ଅଛି, ଆଉ ମୁଁ ଏ ସମ୍ବନ୍ଧ ଯଦି ମୁଁ ନ ସ୍ଥାପନ କରିବି, ମୁଁ ନିଜେ ଭୁକ୍ତଭୋଗୀ ହେବି, ମୋତେ କଷ୍ଟ ଭୋଗିବାକୁ ପଡ଼ିବ, ଜନ୍ମ ଜନ୍ମାନ୍ତର ପାଇଁ କଷ୍ଟ ଭୋଗିବାକୁ ପଡ଼ିବ, ତାହେଲେ ମୋତେ ଅଣ୍ଟା ଭିଡ଼ିକରି ଏ ସମ୍ବନ୍ଧକୁ ସ୍ଥାପନ କରିବାକୁ ପଡ଼ିବ। ଅଂଶ ହେବା ନାତେ ଅଂଶୀର ସେବା କରିବାକୁ ପଡ଼ିବ, ଆଉ ପ୍ରଥମ କର୍ତ୍ତବ୍ୟ ସେଇଟା।
ସେଥିପାଇଁ ମୋର ଅନୁରୋଧ ଆପଣଙ୍କୁ 15 ମିନିଟ୍ ଆପଣ ଭଗବାନ ପାଇଁ ସମୟ ବାହାର କରନ୍ତୁ। ଯଦି ଆପଣଙ୍କୁ ଅଳ୍ପ ସମୟ ପାଇଁ ବାହାର କରିବାକୁ ଅଛି 15 ମିନିଟ୍ରୁ ଷ୍ଟାର୍ଟ କରିକି ଆପଣ କରନ୍ତୁ, ଠିକ୍ ଅଛି। ଆପଣ ଧୀରେ ଧୀରେ ଆପଣ ଏ ବି ସି ଡି କୁ ଛାଡ଼ନ୍ତୁ, ଆସୋସିଏସନ୍, ବୁକ୍ ରିଡିଂ, ଚାଣ୍ଟିଂ ଆଉ ଡାଏଟ୍। ଆଉ ଯଦି କେମିତି ପାଖାପାଖି ଆପଣ ଆସପାସ ଯେତେବେଳେ ଘରେ ଯିଏ ଅଛନ୍ତି, ଆପଣ ପାଖାପାଖି ଯିଏ ଅଛନ୍ତି କେମିତି ଭକ୍ତ ସାଙ୍ଗରେ ଯୋଡ଼ିବେ, ସେମାନଙ୍କୁ ସହାୟତା ନେଇପାରିବେ। ଆଉ ଯଦି ଆପଣ ଆମ ସାଙ୍ଗରେ ବି ଯୋଡ଼ିକରି, ଆମ ଏଭ୍ରିଡେ କ୍ଲାସ୍ ହେଉଛି, ସବୁଦିନ ଭଗବତ ଗୀତାର ଭଗବତମର କ୍ଲାସ୍ ଚାଲିଛି, ଅନଲାଇନ୍ ଆଜିକାଲି ଚାଲିଛି, ସେମିତି ଆପଣ ରଖିପାରିବେ। ଆଉ ଧୀରେ ଧୀରେ ରାସ୍ତା ଖୋଲିଯିବ। ଥ୍ୟାଙ୍କ ୟୁ। ପ୍ରଭୁଜୀ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। ଆକ୍ଚୁଆଲି ସମୟ ତ କାହା ପାଖରେ ନାହିଁ, ମାନେ ସମସ୍ତେ ବିଜି, କିନ୍ତୁ ଆମକୁ ସମୟ ବାହାର କରିବା ପାଇଁ ପଡ଼ିବ। ଆଉ ୱାନ୍ସ ବାହାରିଲେ ଧୀରେ ଧୀରେ ବହୁତ ସମୟ ବାହାରିବ, ଆମକୁ ବାହାର କରିବା ପାଇଁ ପଡ଼ିବ। ଆପଣ ବିଲିଭ୍ କରିବେନି ମାତାଜୀ, ପ୍ରଭୁଜୀଙ୍କର କେତେ ମିଟିଂ, ତାଙ୍କର ପୁଣି ୟୁରୋପିଆନ୍ ଟାଇମ୍ରେ ତାଙ୍କର କାମ, ସେସବୁ ପୁଣି, ଆଉ ଆମର ଯୋଉ ବିଶୋକ ସେନ ପ୍ରଭୁ ଅଛନ୍ତି, ସେ ପ୍ରଭୁ ସ୍କୁଲରେ କାମ, ତାପରେ ଆସିକିରି ଆମେ ସ୍ଲାଇଡ୍ ଗୁଡ଼ିକୁ ଠିକ୍ ଭାବରେ କରିବା, କେତେ ସମସ୍ତେ ଟାଇମ୍ ବାହାର କରିକିରି, ବହୁତ ସମସ୍ତେ ଟାଇମ୍ ବାହାର କରି କରୁଛନ୍ତି। ଆପଣ ପ୍ରଭୁ ଯାଏ ଯେମିତି କହିଲେ, ଆପଣଙ୍କ ପାଇଁ ଆପଣ 15 ମିନିଟ୍ ବାହାର କରନ୍ତୁ, ଧୀରେ ଧୀରେ ଟାଇମ୍ ବାହାରି ଆସିବ, ଆପଣ ଭଗବାନଙ୍କଟାକି ବାହାର କରନ୍ତୁ ପ୍ରଭୁଜୀ। ଆଉ ଆମେ କ୍ଲାସ୍ ଏଠି ଟାଇମ୍ ଦେବା, ଆଉ ଯଦି କିଛି ପ୍ରଶ୍ନ ଥାଏ ଆପଣ ପ୍ରଭୁଜୀଙ୍କୁ ଡାଇରେକ୍ଟ ବି କ୍ୱେଶ୍ଚିନ୍ ପଚାରିପାରିବେ ବା ଗ୍ରୁପ୍ରେ ବି ଲେଖିପାରିବେ। କାଲି ଶେଷ ଦିନ ଆପଣ ଆଟେଣ୍ଡ ସମସ୍ତେ କରନ୍ତୁ, ଯୋଡ଼ି ହୁଅନ୍ତୁ। ମୁଁ କାଲି ପଠେଇବି ଗୁଗୁଲ୍ ଫର୍ମ, ଆପଣ ସେଥିରେ ଆପଣ ଆପଣଙ୍କର ଡିଟେଲ୍ସ ଦେବେ। ହରେ କୃଷ୍ଣ। ହରେ କୃଷ୍ଣ। ଧନ୍ୟବାଦ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁ। କୃଷ୍ଣ ବୃନ୍ଦ କି ଜୟ। ନମାଚାରୀ ହରିଦାସ ଠାକୁର କି ଜୟ। ଜଗନ୍ନାଥ ବଲଦେବ ଶିବ ସୁଭଦ୍ରା ମାଇ କି ଜୟ। ଜଗତ ଶ୍ରୀଲ ପ୍ରଭୁପାଦ କି ଜୟ। ଅଲ୍ ଗ୍ଲୋରି ଟୁ ଶ୍ରୀଶମ୍ଭୁ ଡିଭୋଟି। ଅଲ୍ ଗ୍ଲୋରି ଟୁ ଶ୍ରୀଶମ୍ଭୁ ଡିଭୋଟି। ଅଲ୍ ଗ୍ଲୋରି ଟୁ ଶ୍ରୀଶମ୍ଭୁ ଡିଭୋଟି। ଆପ୍ ସବ୍ କି ଜୟ ହୋ। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ। ପ୍ରଭୁ କି ଜୟ।